जगद्गुरुशील भक्ति सिद्धांत सरस्वती ठाकुर गोपाजी महाराज की जय। आनंद गुरु वैष्णवृंद की जय। प्रेम से कह श्रीकृष्ण चैतन्य प्रभु नित्यानंद सत्यप्रदाय शिवाचार्य श्री गौर भक्तवृंद की जय। नमः श्री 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 हरिदास ठाकुर की जय। श्री श्री गौर निताय श्री श्री कृष्ण राम श्री श्री जगन्नाथ देव सुभद्रा महारानी की जय। श्री श्री गौरा भगवतनाथ जी की जय। ग्रंथाश्रम भागवत की जय। भक्ति तुलसी महारानी की जय। अनंत कोटि वैष्णव की संदेह गौर भक्त वृंद की हृदय हरि हरि ओम। ज्ञानंतिमिरांधस्य ज्ञानंजनशलाकया चक्षुरुन्मीलितं येन तस्मै श्रीगुरवे नमः। श्रीचैतन्यमनोभीष्टं स्थापितं येन भूतले स्वयं रूपं कदाम्यहं ददातु शोकदन्तिकं। वन्देऽहं श्रीगुरो श्रीयुतपदकमलं श्रीगुरुं वैष्णवांश श्रीरूपं शक्रजातं सहगुणरघुनाथानितं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधाकृष्णपादं सहगुणललिता श्रीविशाखानितं नमो विष्णुपदाय कृष्णप्रष्ठाय भूतले श्रीमते भक्तिवेदांत स्वामी नायने। नमस्ते सरस्वती देवे गौरवाणी प्रचारिणे निर्विशेष शून्यवादे पश्चात् देशतारिणे। हे कृष्णा करुणा सिंधो दीनबंधो जगत्पते गोपेश गोपिका कंद राधाकंद नमस्तुते। भक्तकंचन गौरंगी राधे वृंदावनेश्वरी वृषभानुसुते देवी प्रणवामि हरिप्रिये। वंशाकल्पतरुभ्यश्च कृपासिन्धुभ्यैव च पतितानां पावनेभ्यो वैष्णवेभ्यो नमो नमः। नमो महामदन्याय कृष्णप्रेमप्रदायते कृष्णाय कृष्णचैतन्यनाम्ने गौरत्विषे नमः। जय श्री कृष्ण चैतन्य तपो नित्यानन्द श्रीअद्वैत गदाधर शिवाचारि गौरभक्तवृन्द। हरे कृष्ण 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 हरे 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 राम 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 हरे हरे। नारायणं नमस्कृत्यं नरं चैव नरोत्तमं देवीं सरस्वतीं व्यासं ततो जयमुदीरये। वेदे रामायणश्चैव पुराणे भारते तथा आदौ चन्द्रेश मध्ये च हरिः सर्वत्र गीयते। मूकं करोति वाचालं पङ्गुं लङ्घयते गिरिं यत्कृपास्तमहं वन्दे शिवरुदिनतारिणी परमानन्दमाधव। ॐ नमो भगवते वासुदेवाय। ॐ नमो भगवते वासुदेवाय। ॐ नमो भगवते वासुदेवाय। श्रीमद्भागवतम दशम स्कंद 58 अध्याय। श्रीकृष्ण पांच राजकन्या को विवाह कले। श्लोक नंबर 26। स्वप्नी स्तुष्ट धनुरदात्
अयान श्वेतं रथं नृपान् अर्जुनायाख्ययो दूतो अर्जुनाख्याययो तूणो तूणो ब्रह्मचारिभ्यमस्थिः सोऽग्निस्तुष्टो धनुर्धरा अयान् श्वेतं रथं नृपा अर्जुनायाख्ययो तूणो ब्रह्मचारिभ्यमस्थिः सोऽग्निस्तुष्टो धनुर्धरा अयान् श्वेतं रथं नृपा अर्जुनायाख्ययो तूणो ब्रह्मचारिभ्यमस्थिः तूण ही गला ओ हो अर्जुनायाख्ययोतूणोर्माचारिभ्यमस्ति स्वग्निस्तुष्टोऽधनुरदा श्वेतं रथं नृपा अर्जुनायाख्ययो तूणो ब्रह्मचारिभ्यमस्ति स्वग्निस्तुष्टोऽधनुरदा अयं श्वेतं रथं नृपा अर्जुनायाख्ययो तूणो सदन बदन सा से ही अग्नि अग्नि देवता तुष्ट संतुष्ट धनु एक धनु अदात देले हयान अश्वगुड़िक श्वेतान श्वेत रथम एक रथ नृप हे राजा परीक्षित अर्जुनाय अर्जुन को अक्षय अक्षय तुण दुईटी तुणी बर्म कवच च एवं अभेद्यम भग्न न हो ठिकणा भाव रहिबा अस्थि भी अस्त्र चालना करिबा वाला द्वारा श्लोक अनुवाद श्रील प्रभुपाद शिष्यों द्वारा हे राजा अग्निदेव प्रसन्न हो अर्जुन को एक धनु सहित एक जोड़ा श्वेतहस्त श्वेत अश्व गोटे रथ बढ़ल ठीक अच्छे दुईटी तुणीर एवं कवच देले जहाँ मध्य को कौन सी योद्धार अस्त्रटे भेद कर स्वग्निस्तुष्ट धनुरदात हयान श्वेतन रथनृपा अर्जुनाख्यय तूण ब्रह्मचारिभ्यमस्ति श्लोक श्लोकर अर्थ हूँ हे राजा सुखदेव गोस्वामी परिघटन कौन हे राजा अग्निदेव प्रसन्न होकर अर्जुन को एक धनु सहित एक जोड़ा श्वेत अश्व गोटे रथ दुईटी तुणीर एवं कवच देले जहाँ मध्य कौन सी योद्धार अस्त्रटी भेद कर तो ये घटना घटी आम गत क्लास आलोचना भी करते खांडव वन के दाह करते अर्जुन तापर अग्निदेव संतुष्ट होसबू जिनस
तेणु विशेष किसी जदिओ लीलार जो श्लोकर तात्पर्य विशेष किसी ना जदिओ कि किसी लीला आम श्रवण करने गोटे सुजोग प्राप्त हो अर्जुन किभली यह सब वस्तु पाई से वस्त्र भूमिकाटा किभली से वस्त्र कौन कौन कह क्वाटी किभली यार सूचना आप देखिए भगवत गीतार से कथा रही अर्जुन रथ किभली अर्जुन अश्व किभली अर्जुन गांडीव किभली यह सब आम सूचना प्राप्त हो भगवत गीतार यही से कथा ही कहते आचार्य मैंने टीकार से कथा रखिंट महाभारत यह जिन सब रचना करे किभली से अर्जुन पाई से हूँ बहुत आच्छादन अच्छा अग्निदेव दे कौन ना अग्निदेव देते स अग्नि तुष्ट अग्नि तुष्ट हो प्रसन्न होते अग्निदेव कहीं प्रसन्न है अर्जुन कहीं प्रसन्न है अर्जुन अग्निदेव कहीं प्रसन्न होते किए जानते अग्निदेव अर्जुन कहीं प्रसन्न है शुणा बहुत सुंदर लीला अच्छी अग्निदेव संतुष्ट अर्जुन को यह सब वस्तु देते अच्छा प्रकृत अग्निदेव यहाँ देते ना भगवान चाहूँगे ये हूँ बहुत सुंदर शिक्षा जदि कौन देवादेवी द्वारा भी भक्त को जदि किसी वस्तु मिले तेल से प्रकृत देवादेवी द्वारा प्रदत्त वस्तु नुह से भगवत इच्छा भगवान से भक्त को देवाई चाहते से देवादेवी माध्यम से वस्तु दि जाए कौन सी साधारण व्यक्ति जो देवादेवी को संतुष्ट करे बा पूजा करे आराधना करे कौन पे आराधना करे साधारण व्यक्ति देवादेवी आराधना कौन पे करती काम स्टेस्ट हृत ज्ञान प्रबद्धम कन्या देवता ना नहीं तो गरम काम स्टेस्ट हृत ज्ञान मैंने से मानकर कौन कामना को पूरण करने देवादेवी आराधना करते ना पूजा करते संतुष्ट करते तो अर्जुन ये अग्निदेव को संतुष्ट करते स अग्नि संतुष्ट अग्निदेव संतुष्ट होते संतुष्ट देते तेल अर्जुन कौन अग्निदेव को संतुष्ट करते निजर किसी कामना पूरण करने से तो नुह तेणु ये भगवत इच्छा क्रमे अग्निदेव को संतुष्ट कर अग्निदेव द्वारा जो वस्तु दि जाइए अर्जुन को प्रकृत से भगवत प्रदत्त बोली विचार करना उचित क्यों क्यों वस्तु ये श्लोक रही कौन कौन रही गांडीव अर्जुन को एक धनु सहित धनु देते दुईजोड़ा श्वेत अश्व अश्व देते गोटे रथ एवं दुईटी तुणीर एवं कवच ये सब जिनस अच्छा ये सब जिनस भगवान चाहते दे पार था भगवान चाहते कौन ये जिनस दे पार था पारे ना भगवान कौन असंभव साधारण व्यक्ति यहाँ असंभव कि भगवान पर असंभव भगवान तो दे पार था कि देवता मध्यम कहीं देवतांकर गीतार भगवान से कथा कही ना कौन से श्लोक तुम्हें देवता मानक संतुष्ट कर देवता मैंने तुमको संतुष्ट करूँ उभय उभय को संतुष्ट करी सुखी हो कौन से श्लोकटा देवान देवान भावे तनैन ते देवा भावंत परस्पर भावंत से परम अभाव से थ श्लोक अच्छे ना गीतारे देवान भावे तने न ते देवा भावे तुम्हें देवता मानक संतुष्ट कर देवता मैंने तुमको संतुष्ट करते यही उभय उभय को संतुष्ट करी परम कल्याण साधन कर तेणु देवता मैंने भी आराध्य कि देवता मानक जो आराधना करती आम श्रवण को आसीचे क्लास मध्यम देवता मानक आम पूजा करवा सम्मान करवा कि स्वतंत्र ज्ञान नुह देवता मैंने नमस्य प्रणम्य से कहुई जदि कौन वैष्णव जाऊँगी जावाबले जदि कौन देवादेवी मंदिर पड़े तेल कौन कर प्रणाम करवा पड़ो देवादेवी मंदिर जब पड़ू प्रणाम करी अच्छा प्रणाम नकली क्षति कौन जदि आम जाऊे रास्तार जब देवादेवी मंदिर पड़े आम प्रणाम करवानी आम भाव आम तो वैष्णव आम तो कृष्ण भक्त आम देवादेवी कहीं प्रणाम करूँ कौन आवश्यक अच्छे जदि आम देवादेवी को प्रणाम करवानी तेल कौन हम हाँ जदि आम प्रणाम करवानी तेल आम से अपराधी हेल्ला कहीं जानते कारण देवादेवी मैंने आम प्रणाम कर देवादेवी आमर योग्यता ना कि देवादेवी मैंने आम क्यों दृष्टि देखिए भगवान भक्त ना वैष्णव दृष्टि देखते ना तेणु से प्रणाम करते तेणु अपराध नहीं आसला
ଦେବାଦେବୀଙ୍କୁ ଆମେ ସମ୍ମାନ ଦେବା ଉଚିତ, କିନ୍ତୁ ସ୍ୱତନ୍ତ୍ର ଜ୍ଞାନରେ ଯେଉଁ ସାଧାରଣ ଲୋକମାନେ କ'ଣ ସର୍ବସ୍ୱ ଦେବାଦେବୀମାନେ ସର୍ବସିଦ୍ଧି ହୋଇପାରିବେ ଏଇ ଯେଉଁ ବିଚାରରେ ଭଗବାନ ଜ୍ଞାନରେ ହୋଇ ଯାଇଗଲେ ସେଇଟା ଠିକ୍ ନୁହଁ। ଭଗବାନ ଚାହୁଁଛନ୍ତି କ'ଣ, ଦେବାନ୍ ଭାବେତ୍ ଅନେନ ତେ ଦେବା ଭାବେନ୍ତ ବା ପରସ୍ପର ଭାବେନ୍ଦଂଶ ପରମ ଅବାପ୍ୟଥ। ଗୀତାର କେଉଁ ଅଧ୍ୟାୟ, ତୃତୀୟ ଅଧ୍ୟାୟ ଗୋଟିଏ 3:11, ହଁ 3:11। ତେଣୁ ପରସ୍ପର ପରସ୍ପରଙ୍କୁ ଏଭଳି ସହଯୋଗ କର। ତ ଭଗବାନ ଚାହୁଁଛନ୍ତି କ'ଣ, ସମସ୍ତେ ପରସ୍ପର ପରସ୍ପର ସହିତ କ'ଣ ରଖିବା ଉଚିତ, ସୁସମ୍ବନ୍ଧ ରଖିବା ଉଚିତ। ତେଣୁ ଦେବତାମାନଙ୍କ ସହିତ ବି ସୁସମ୍ବନ୍ଧ ରଖିବା ପାଇଁ ଭଗବାନ ଚାହୁଁଛନ୍ତି କହୁଛନ୍ତି, କାରଣ ସମସ୍ତଙ୍କର ଆବଶ୍ୟକ ରହିଛି ନା। ଆଚ୍ଛା, ସମ୍ବନ୍ଧ ରଖିବେ କ'ଣ ପାଇଁ, ଉଦ୍ଦେଶ୍ୟ କ'ଣ, ଭୌତିକ ବସ୍ତୁ ପାଇବା ପାଇଁ, ନା ନା, ସେ ପରମ ଅବାପ୍ୟଥ ପରମ କଲ୍ୟାଣ ସାଧନ ପାଇଁ। ପରମ କଲ୍ୟାଣଟା କ'ଣ, ଭଗବାନଙ୍କର ଭକ୍ତି କରିବା, ଭଗବାନଙ୍କୁ ପାଇବା ପାଇଁ ଯେଉଁ ସାଧନ ଆବଶ୍ୟକତା ରହିଛି, ସେ ସାଧନକୁ ଆମେ ଠିକ୍ ଭାବେ କେମିତି କରିପାରିବା। ସେଥି ଦେବାଦେବୀଙ୍କୁ ଯେତେବେଳେ ଆରାଧନା, ଯଦି କୌଣସି ଆମେ ଦେବାଦେବୀଙ୍କୁ ପ୍ରଣାମ କରୁଛେ, ସେ ସମୟରେ କ'ଣ ମାଗିବେ, କେଉଁ ବସ୍ତୁ ମାଗିବେ, ଦେବାଦେବୀଙ୍କୁ ପ୍ରଣାମ କଲେ କେଉଁ ବସ୍ତୁ ମଗାଯାଏ, ଦେବାଦେବୀ ଆମେ ଯଦି ପ୍ରଣାମ କରୁଛେ ଦେବାଦେବୀଙ୍କୁ କ'ଣ ମାଗିବା, ଆମ କୃଷ୍ଣ ଭକ୍ତି ଦିଅନ୍ତୁ, ଏଇ ଜିନିଷଟା ମଗାଯାଏ। ଯେମିତି ଗୋପୀମାନେ ପୂଜା କରିଥିଲେ କାତ୍ୟାୟନୀଙ୍କୁ, ଗୋପୀମାନେ କାତ୍ୟାୟନୀ ପୂଜା କରିଥିଲେ, କିନ୍ତୁ ସେମାନେ କ'ଣ ଭୌତିକ ବସ୍ତୁ ଚାହୁଁଥିଲେ, ସେମାନେ ଚାହୁଁଥିଲେ କୃଷ୍ଣ ଆମର ପତି ହୁଅନ୍ତୁ, ବାସ୍ ଆସି ତ ଜୀବନ ସଫଳତା, କୃଷ୍ଣ ହିଁ ପାଇବା ତ ଜୀବନର ସଫଳତା ନା। ତେବେ ଯାହା ହେଉ, ସେ ପ୍ରସଙ୍ଗ ତ ଅଲଗା, ଏଇଠି ଆମେ ସେ ପ୍ରସଙ୍ଗ ଶୁଣିବା ପାଇଁ ଯାଉଛେ ଯେ ଅଗ୍ନିଦେବ କିଭଳି ସନ୍ତୁଷ୍ଟ ହେଲେ ଏବଂ ସନ୍ତୁଷ୍ଟ ହୋଇକି ଅର୍ଜୁନକୁ ଏଇଭଳି ସବୁ ବସ୍ତୁ ଦେଇଛନ୍ତି। ଆଚ୍ଛା, ଅଗ୍ନିଦେବ ସନ୍ତୁଷ୍ଟ ହୋଇକି ଏ ବସ୍ତୁ ଦେଇଥିଲେ, ଧନୁ ଏବଂ ତୁଣୀର, ଦୁଇଟି ତୁଣୀର କବଚ, ଏସବୁ ବସ୍ତୁ ଯାହା ସବୁ ଦେଇଛନ୍ତି। ଅଗ୍ନିଦେବ କାହିଁକି ଅର୍ଜୁନଙ୍କ ଉପରେ ସନ୍ତୁଷ୍ଟ ହେଲେ, କାରଣ ଇଏ ଗୋଟେ ଲୀଳା ରହିଛି, ମହାଭାରତରେ ସବୁ ବର୍ଣ୍ଣନା ରହିଛି। ଦିନେ କ'ଣ ହୋଇଛନ୍ତି, ଭଗବାନ କୃଷ୍ଣ ଏବଂ ଅର୍ଜୁନ ନଦୀ କୂଳରେ ଆଳାପ କରୁଛନ୍ତି, ବାର୍ତ୍ତାଳାପ କରୁଛନ୍ତି। ନଦୀ କୂଳରେ ବାର୍ତ୍ତାଳାପ କରିବା ସମୟରେ ହଠାତ୍ ଜଣେ ବ୍ରାହ୍ମଣ ଆସି ତାଙ୍କ ପାଖରେ ପହଞ୍ଚିଲେ, ସେ ବ୍ରାହ୍ମଣ ଆସି ତାଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କୁ ପ୍ରଣାମ କଲେ, ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ପ୍ରଣାମ କଲେ ଏବଂ ପ୍ରଣାମ କରିକି କହିଲେ, ମୁଁ ଆପଣଙ୍କଠୁ କିଛି ଚାହୁଁଛି, ମୋତେ ଆପଣ ଦିଅନ୍ତୁ କିଛି। ସେ କହିଲେ ଠିକ୍ ଅଛି, ଆଉ ବ୍ରାହ୍ମଣଙ୍କୁ ତ ସମସ୍ତେ କିଛି ଦେବା ପାଇଁ ଇଚ୍ଛା ବି ପ୍ରକାଶ କରିଥାନ୍ତି, ଆଉ ବ୍ରାହ୍ମଣଙ୍କୁ ଦିଆଯିବା ବି ଉଚିତ, ଗତକାଲି ଆମର ସହିତ ଆଲୋଚନା ହେଉଥିଲା। ତେଣୁ ଯେତେବେଳେ ଜିଜ୍ଞାସା କରିଛନ୍ତି, ସେ ସମୟରେ ଭଗବାନ ଶ୍ରୀକୃଷ୍ଣ ଆଉ ଅର୍ଜୁନ ପଚାରିଲେ, ଠିକ୍ ଅଛି ଆପଣଙ୍କୁ କ'ଣ ଆବଶ୍ୟକ କୁହନ୍ତୁ। ସେ କହିଲେ, ମୋତେ ଭୋଜନ ଦିଅନ୍ତୁ, ବ୍ରାହ୍ମଣମାନେ ଭୋଜନ ପ୍ରିୟ, କହିଲେ ମୋତେ ଭୋଜନ ଦିଅନ୍ତୁ। କହିଲେ ଠିକ୍ ଅଛି, ଆପଣଙ୍କୁ ଭୋଜନ ଦିଆଯିବ, କେମିତିଆ ଭୋଜନ ଚାହୁଁଛନ୍ତି। ସେ ସମୟରେ ସେ ସେଠି କହିଲେ ମୁଁ ସାଧାରଣ ଭୋଜନ ଚାହୁଁନି। ତାପରେ ସେ ନିଜ ପରିଚୟ ଦେଲେ, ସେ ଛଦ୍ମ ବେଶରେ ଆସିଥିଲେ, ସିଏ ଥିଲେ ଅଗ୍ନିଦେବ। ଅଗ୍ନିଦେବ ହିଁ ବ୍ରାହ୍ମଣ ଗ୍ରୁପରେ ଆସି ପହଞ୍ଚିଥିଲେ ଦୁଇ ଜଣ ପାଖରେ, କହିଲେ ମୁଁ ସାଧାରଣ ବ୍ରାହ୍ମଣ ନୁହଁ, ମୋତେ ଆପଣ ସାଧାରଣ ବ୍ରାହ୍ମଣ ବୋଲି ବିଚାର କରନ୍ତୁନି, ମୁଁ ହେଉଛି ସାକ୍ଷାତ ଅଗ୍ନିଦେବ। ନିଜର ସ୍ୱରୂପ ଦେଖାଇଲେ, କହିଲେ କହିଲେ ମୁଁ ଭୋଜନ କରିବା ପାଇଁ ଚାହୁଁଛି, କାରଣ ମୋର ଅଗ୍ନି କ'ଣ ହେଇଛି, ଅଗ୍ନି ମାନ୍ଦ୍ୟ ହୋଇଯାଇଛି, ଅଗ୍ନିଦେବଙ୍କର ଅଗ୍ନି ମାନ୍ଦ୍ୟ ହୋଇଛି। ପ୍ରକୃତର ଅଗ୍ନି ବି ଆମ ଶରୀର ଭିତରେ ଅଛନ୍ତି ନା, ସେ ଶ୍ଳୋକ ନାହିଁ, ପଚା ହଁ ଅହମ୍ ବୈଷ୍ଣର ପଚାମି ଅନ୍ନ ଚତୁର୍ବିଧମ, ଅଗ୍ନି ଅଛନ୍ତି ବୋଲି ଆମର ହଜମ ହେଉଛି ନା। ଅଗ୍ନିଙ୍କର ବି ମାନ୍ଦା ହୋଇଗଲା, ଅଗ୍ନିମାନ୍ଦ ହୋଇଗଲା, କାହିଁକି ଅଗ୍ନିମାନ୍ଦ ହୋଇଛି, କାରଣ ସିଏ ଗୋଟେ ଲୀଳା କହିଲେ। ସେ ଲୀଳା ହେଉଛି ଏହା, କାରଣ ସେ ଲୀଳାଟା ହେଇଛି ଏଇଭଳି, ଜଣେ ରାଜା ଥିଲେ, ସେ ରାଜାଙ୍କ ନାମ ହେଉଛନ୍ତି ଶ୍ୱେତକୀ। ଶ୍ୱେତକୀ ନାମକ ରାଜା, ସିଏ ବହୁତ କ'ଣ ଯଜ୍ଞପ୍ରିୟ ରାଜା, ସିଏ ଏତେ ଯଜ୍ଞ କରିଥିଲେ, ପୁଣି ଯଜ୍ଞ କରିଛନ୍ତି କିଭଳି, ଶିବଜୀଙ୍କର ନିର୍ଦ୍ଦେଶରେ। ଶିବଜୀଙ୍କ ନିର୍ଦ୍ଦେଶରେ ରାଜା ଶ୍ୱେତକୀ ଏତେ ଯଜ୍ଞ କରିଥିଲେ, ଦୀର୍ଘ 12 ବର୍ଷ ବ୍ୟାପିକି ସେ ଯଜ୍ଞ ଅନୁଷ୍ଠାନ କରିଥିଲେ। ଏମିତି ଯଜ୍ଞ, ଦୀର୍ଘ 12 ବର୍ଷ ଯଜ୍ଞ ଚାଲିଛି, ମାନେ ଘୃତ ଢଳାଉଛି 12 ବର୍ଷ। ତେଣୁ ଏତେ ଘୃତ ଢଳା ଯାଇଛି, ଅଗ୍ନିଦେବ ସେ ଘୃତକୁ ପାନ କରିକି ତାଙ୍କର ଅଗ୍ନିମାନ ରୋଗ ହୋଇଯାଇଛି। ତେଣୁ ଅଗ୍ନି ବିଚାର କରିଛନ୍ତି, ମୋର ଶରୀର ତ ବର୍ତ୍ତମାନ ଅସୁସ୍ଥ ହୋଇଯାଇଛି, ମୁଁ କରିବି କ'ଣ। ତାହା ମାନେ ନୁହଁ ଯେ କେହି ବିଚାର କରିବା ଉଚିତ ଯେ ଆମ ଭଳି ଶରୀର ଅସୁସ୍ଥ ତାଙ୍କର ହୋଇଥିଲା, ସେଇଆ ନୁହଁ। ଏଇ ଜିନିଷକୁ ନେଇ କେବେ ବି ଏଇଟା ନିଜ ଉପରକୁ ଆମେ ବିଚାର କରିବା ଉଚିତ ଯେ ଆମ ଭଳି ସେମାନେ ନାହିଁ, ଲୀଳା ତ ହେବ ନା, ଭଗବାନଙ୍କ ଇଚ୍ଛାରେ ସବୁ ହେଉଛି କାହିଁକି, କାରଣ ସବୁ ପଛରେ ରହିଛି ଏ ଲୀଳା, ଭଗବାନ ଚାହୁଁଛନ୍ତି ଏଇଟା ଦେବା ପାଇଁ, ଏଇଟା କେବଳ ବୁଝିବେ। ଅର୍ଜୁନଙ୍କୁ ଏସବୁ ବସ୍ତୁ ଦେବା ପାଇଁ ଭଗବାନ ଚାହିଁଛନ୍ତି ନା, ତେଣୁ
से ତାଙ୍କ ଇଚ୍ଛା ସେ କ'ଣ ଜାଣେ ତାଙ୍କୁ ଆମେ କିଏ ଜାଣିବେ କହିଲେ ଭଗବାନଙ୍କୁ କିଏ ଜାଣେ ଭଗବାନଙ୍କୁ କିଏ ଜାଣିପାରନ୍ତି ଦଶମ ଅଧ୍ୟାୟରେ ଭଗବାନ କ'ଣ କହିଲେ ଅର୍ଜୁନ ଭଗବାନ କ'ଣ କହିଲେ ପ୍ରଭୁ ଆପଣଙ୍କୁ କେହି ଜାଣିପାରନ୍ତିନି କ'ଣ ସେ ଶ୍ଳୋକମାନେ କହୁଥିଲେ ସ୍ୱୟମେବ ଆତ୍ମନାତ୍ମନ ବ୍ୟଥତଂ ପୁରୁଷୋତ୍ତମ ଭୂତ ଭାବନ ଭୂତେ ସଦେବ ଦେବ ଜଗତପତେ ଆପଣ ଆପଣଙ୍କୁ ହିଁ ଜାଣନ୍ତି ଭଗବାନଙ୍କୁ କିଏ ଜାଣିବ ତାଙ୍କୁ ଆମେ ଜାଣିବା ତାଙ୍କ ଲୀଳା କ'ଣ ଜାଣିବା ସେ କାହିଁକି ସେ ଲୀଳା କରୁଛନ୍ତି ଆମେ ପ୍ରବେଶ କରିପାରିବାନି ଆମ କ'ଣ ମଥା ତାହିଁରେ ପ୍ରବେଶ କରିପାରିବାନି ଭଗବାନ କାହିଁକି ଲୀଳା କଲେ ଜାଣିପାରିବାନି ସେଇଟା ସିଏ ଜଣାଇଥାନ୍ତି ଶୁଦ୍ଧ ଭକ୍ତଙ୍କ ମାଧ୍ୟମରେ ଆଚାର୍ଯ୍ୟମାନଙ୍କ ମାଧ୍ୟମରେ ସେଇଟା ପ୍ରକଟ କରାଇଥାନ୍ତି ତାଙ୍କ ଅନୁଗତରେ ଆମେ କିଛି ବୁଝିପାରିବା ନିଜ ବୁଦ୍ଧି ଖଟେଇକି ଆମେ ବୁଝିପାରିବାନି ସେଇଠି ଅର୍ଜୁନଙ୍କୁ ଏଇଭଳି କୃପା କରିବା ପାଇଁ ଏସବୁ ଲୀଳା କରିଛନ୍ତି ବୋଲି ବିଚାର କରିନେବା ଉଚିତ ତେଣୁ ଅଗ୍ନିଙ୍କର ଯେତେବେଳେ ଶରୀର ଅସୁସ୍ଥ ହୋଇଛି ସିଏ ସମସ୍ୟାରେ ପଡ଼ିଲେ ସିଏ ବିଚାର କଲେ ମୁଁ କରିବି କ'ଣ ତେଣୁ ଅଗ୍ନି କ'ଣ କଲେ ବ୍ରହ୍ମାଙ୍କ ପାଖକୁ ଗଲେ ଜିଜ୍ଞାସା କଲେ ମୋର ଏଭଳି ଶରୀର ଅସୁସ୍ଥ ହୋଇଛି ମୁଁ କିଭଳି ଉପଶମ ପ୍ରାପ୍ତି ହେବି ମୋର କେମିତି ଉପଶମ ହେବ ବ୍ରହ୍ମାଜୀ ତାଙ୍କୁ ନିର୍ଦ୍ଦେଶ ଦେଲେ ଗୋଟେ କାମ କର ତୁମେ ଯାଅ ଖାଣ୍ଡବନକୁ ଯାଇକି ଗ୍ରାସ କର ଅର୍ଥାତ୍ ଖାଣ୍ଡବନକୁ ଗ୍ରାସ କଲେ କ'ଣ ହେବ ଖାଣ୍ଡବନରେ ଯେତେ ସବୁ ଜୀବ ରହିଛନ୍ତି ସେ ଜୀବଗୁଡ଼ା ସବୁ ପଡ଼ିଯିବେ ସେ ଜୀବମାନଙ୍କର ଯାହା ସବୁ ଶରୀର ଯାହା ସବୁ ରହିଛି ବସ୍ତୁ ତାକୁ ତୁମେ ସେବନ କରିବ ଅଗ୍ନି ଅଗ୍ନି କୁହାଯାଏ ସର୍ବପକ୍ଷୀ ଜାଣିଛନ୍ତି ନା ଅଗ୍ନି ହେଉଛନ୍ତି ସର୍ବପକ୍ଷୀ ଅଗ୍ନି ଯାହା ପକେଇବେ ସେ ସବୁ ଧ୍ୱଂସ ହୋଇଯିବ ଖାଣ୍ଡବନରେ ବହୁତ ଜୀବ ରହିଛନ୍ତି କେତେ ବାବା ମହାଭାରତରେ ଶୁଣିଲେ ଆପଣ ଆସି ହୋଇଯିବେ ଖାଣ୍ଡବନ ଏଭଳି ଗୋଟେ ବନ ତା ଭିତରେ ସମସ୍ତେ ଥିଲେ ଯକ୍ଷ ରାକ୍ଷସ ଏ ବିଭିନ୍ନ ସବୁ ଜୀବ ଥିଲେ ମଣିଷ ବି କିଛି ଥିଲେ ତା ଭିତରେ ଆଉ ବିଶେଷ କରି ସେଇଟା ବନରେ ସାଧାରଣତଃ ବୃକ୍ଷଲତା ସବୁ ଥାଏ ଜଡ଼ିବୁଡ଼ି ବି ଥାଏ ତେଣୁ ତୁମେ ସେଟାକୁ କ'ଣ ଦାହ କର ଏବଂ ତାକୁ ଭୋଜନ କର ତାହେଲେ ତୁମର ଯେଉଁ ଅଗ୍ନିମାନ୍ଦ ରୋଗଟା ଭଲ ହେବ ତ ବ୍ରହ୍ମାଜୀଙ୍କ ନିର୍ଦ୍ଦେଶ କ୍ରମେ ଅଗ୍ନି ଆସିକି ସେ ଖାଣ୍ଡବନକୁ ଦାହ କରିବା ପାଇଁ ଚେଷ୍ଟା କରିଛନ୍ତି କିନ୍ତୁ ଯେତେଥର ଦାହ କରିବା ପାଇଁ ଚେଷ୍ଟା କରିଛନ୍ତି ସେତେଥର ସେ ବିଫଳ ହୋଇଛନ୍ତି କାହିଁକି ବିଫଳ ହୁଅନ୍ତି ଜାଣିଛନ୍ତି ତୁକାରାମରୁ ଅଗ୍ନିଦେବ ଯେତେବେଳେ ଆସି ଖାଣ୍ଡବନକୁ ଦାହ କରୁଛନ୍ତି ସେ ଅଗ୍ନି ଲାଗୁନି ସେଇଠି ଅଗ୍ନି ଗୋଟେ ଚିଙ୍ଗାରୀ କ'ଣ କୁହାଯିବ ଗୋଟେ ଚିଙ୍ଗାରୀ ପୁରା ସବୁକିଛି ଧ୍ୱଂସ କ'ଣ ଧ୍ୱଂସ କରିଦେଇପାରେ କିନ୍ତୁ ଖାଣ୍ଡବନରେ ଅଗ୍ନି ଲାଗୁନି କାରଣ କିଛି ଲାଗିବା ସମୟରେ ହଠାତ୍ ବର୍ଷା ହୋଇଯାଏ ଏତେ ଜୋର ବର୍ଷା ହେବ ଅଗ୍ନି ଫୁଣି ସୋଲି ହୋଇଯିବ ତ ଏଇଭଳି ପାଖାପାଖି ଛଅ ସାତ ଥର ଅଗ୍ନିଦେବ ପ୍ରୟାସ କରିଛନ୍ତି ପ୍ରୟାସ କଲାପରେ ବିଫଳ ହୋଇଛନ୍ତି ଆଚ୍ଛା କାହିଁକି ବର୍ଷା ହୋଇଯାଏ କାରଣ ଅଗ୍ନିଦେବ ଯେତେବେଳେ ନିଆଁ ଜଳାନ୍ତି ସେଇଠି ସେ ସମୟରେ କ'ଣ ହୁଏ ଇନ୍ଦ୍ରଦେବ ପ୍ରବଳ ବର୍ଷା କରନ୍ତି ଇନ୍ଦ୍ରଦେବ ବର୍ଷା କରନ୍ତି କାହିଁକି କାରଣ ଖାଣ୍ଡବନରେ ତକ୍ଷକନାଗ ଥାଏ ତକ୍ଷକନାଗ ଯେଉଁ ତକ୍ଷକର ଦଂଶନରେ ପରୀକ୍ଷିତଙ୍କର ଶରୀର ନଷ୍ଟ ହୋଇଥିଲା କୁହାଯାଏ ତ ସେ ତକ୍ଷକ ଖାଣ୍ଡବନରେ ଥାଏ ତେଣୁ ତକ୍ଷକ ଏବଂ ଇନ୍ଦ୍ରଙ୍କର ମିତ୍ରତା ଭାବ ଥାଏ ସଖ୍ୟ ଭାବ ଥାଏ ତେଣୁ ମିତ୍ରକୁ ରକ୍ଷା କରିବା ପାଇଁ ଇନ୍ଦ୍ର କ'ଣ କରନ୍ତି ବର୍ଷା କରନ୍ତି ତ ଏଇ ପରିପ୍ରେକ୍ଷୀରେ ସେ ଯେତେଥର ପ୍ରୟାସ କରିଛନ୍ତି ବିଫଳ ହୋଇଛି ଅଗ୍ନିଦେବଙ୍କର ପ୍ରୟାସ ସବୁ ସମୟରେ ବିଫଳ ହୋଇଛି ତ ଅଗ୍ନିଦେବ ପୁଣି ଯାଇକି ପଚାରିଲେ ବ୍ରହ୍ମାଙ୍କୁ କହିଲେ ଆପଣ ମୋତେ ନିର୍ଦ୍ଦେଶ ଦେଲେ ଯାଇକି ଖାଣ୍ଡବନକୁ ଦହନ କରିବା ପାଇଁ କିନ୍ତୁ ମୁଁ ଯେତେଥର ଦହନ କରିବା ପାଇଁ ଯାଉଛି ଇନ୍ଦ୍ର ବର୍ଷା କରୁଛନ୍ତି ମୁଁ ବିଫଳ ହୋଇଯାଉଛି କ'ଣ କରିବି କୁହନ୍ତୁ ସେ ସମୟରେ ବ୍ରହ୍ମାଜୀ ଜାଣିଲେ କହିଲେ ହଁ ଏ ତ ହେବ କିନ୍ତୁ ଦେଖନ୍ତୁ ଭଗବାନଙ୍କ କି ବିଚିତ୍ର ଲୀଳା କେବଳ ଲୀଳାଗୁଡ଼ାକୁ ଶୁଣିଲେ ଆପଣ କେବଳ ଗୋଟିଏ ସିଦ୍ଧାନ୍ତରେ ହିଁ ପହଞ୍ଚିବେ ଯେ ଏସବୁ ଭଗବାନଙ୍କୁ ଇଚ୍ଛା ରହୁଛି ନଚେତ୍ ଏସବୁ କାହିଁକି ଏମିତି ହୁଏ ତ ତାପରେ ବ୍ରହ୍ମାଜୀଙ୍କ ପାଖରେ ଯାଇ ପହଞ୍ଚନ୍ତି ବ୍ରହ୍ମାଜୀ ସେଠି ତାଙ୍କୁ ସୂଚନା ଦେଲେ କହିଲେ ଦେଖ ତୁମେ ଯେତେ ଚେଷ୍ଟା କଲେ ମଧ୍ୟ ବିଫଳ ହେବ ସଫଳ ହେବନି ତାହେଲେ ମୁଁ କେମିତି ମୋର ଏଇଟା କେମିତି ଉପଶମ ହେବ ବ୍ରହ୍ମା ଗୋଟେ ଉପାୟ କହିଲେ କହିଲେ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏଇ ତୁମ ପ୍ରୟାସରେ ଏଇଟା ସମ୍ଭବ ନାହିଁ ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏ ମହାଭାରତ ଶ୍ଳୋକ ଭବିଷ୍ୟତ ସହାୟତେ ନର ନାରାୟଣ ତଦା ତାଭ୍ୟଙ୍କ ସହିତ ଦାବଂ ଧକ୍ଷସେ ହବ୍ୟବାହନ ହବ୍ୟବାହନ ଅଗ୍ନିକୁ ସମ୍ବୋଧନ କରି କହିଲେ ବ୍ରହ୍ମାଜୀ ହେ ହବ୍ୟବାହନ ତୁମେ ବର୍ତ୍ତମାନ ଯେତେ ଚେଷ୍ଟା କଲେ ମଧ୍ୟ ସଫଳ ହେବନି ତୁମକୁ ଅପେକ୍ଷା କରିବା ପାଇଁ ପଡ଼ିବ କେତେ ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ନା ନରନାରାୟଣ ଯେଉଁ ପୂର୍ବରୁ ନରନାରାୟଣ ଥିଲେ ସିଏ ଆସିବେ ପୁଣି ପରବର୍ତ୍ତୀ ସମୟରେ କୃଷ୍ଣ ଏବଂ ଅର୍ଜୁନଙ୍କ ରୂପରେ ଆସିବେ ଯଦିଓ କୃଷ୍ଣ ତ ସ୍ୱୟଂ କୃଷ୍ଣ ତ
ତ ସେ ରୂପରେ ସେ ଆସିବେ। ଯେତେବେଳେ ସେମାନେ ଆସିବେ ତୁମେ ସେହି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଯାଇକି ତାଙ୍କ ସହିତ ମିଶିବ, ତାଙ୍କର ସହାୟତା ଦ୍ୱାରା ତୁମେ ସେଇଟା ଦହନ କରିବା ପାଇଁ ସକ୍ଷମ ହେବ। ଏଇ କଥା ବ୍ରହ୍ମାଜୀ ଶୁଣେଇଥିଲେ କାହାକୁ? ଅଗ୍ନିଦେବଙ୍କୁ। ତ ଅଗ୍ନିଦେବ ଅପେକ୍ଷା କରିଥିଲେ କେତେବେଳେ ଆସିବେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ। ତ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ ଆସିଛନ୍ତି ଜଗତରେ ଲୀଳା କରିଛନ୍ତି, ସେହି ସମୟରେ ଅଗ୍ନିଦେବ ଜାଣିପାରିଥିଲେ ଯେ କ'ଣ କୃଷ୍ଣ ଅର୍ଜୁନ ବର୍ତ୍ତମାନ ଅଛନ୍ତି ଏବଂ ମୁଁ ଶିଶୁବନ୍ଧୁରା ଶିଶୁ କୃଷ୍ଣ ଶିଶୁନାଥ ଶିବନ୍ଧୁରା। ତ ତାପରେ ସେ ଆସିଛନ୍ତି, ମିଶିଛନ୍ତି ଏଇ କୃଷ୍ଣ ଅର୍ଜୁନଙ୍କ ସହିତ। ଆମେ ଯାହା ଶୁଣିଥିଲେ ଯେଉଁ ଦୁଇ ଜଣ ଆଳାପ କରୁଥିଲେ ବ୍ରାହ୍ମଣ ବେଶରେ ଆସି ଯେଉଁ ପହଞ୍ଚିଥିଲେ, ଇଏ ହେଉଛି ଲୀଳା। ସେଇଥିପାଇଁ ଆସି ପହଞ୍ଚିଲେ ଆଉ କହିଲେ ମୋତେ ସାହାଯ୍ୟ କର। ତ ସେହି ସମୟରେ ଯେତେବେଳେ ଅର୍ଜୁନଙ୍କୁ ସେଇଭଳି କଥା ସବୁ କହିଛନ୍ତି, ଭଗବାନ ଶ୍ରୀକୃଷ୍ଣ ଅଛନ୍ତି, ଅର୍ଜୁନଙ୍କୁ କହିଲେ, କହିଲେ ମୁଁ ଏଇଭଳି ଖାଣ୍ଡବ ବନକୁ ଦହନ କରିବା ପାଇଁ ଚାହୁଁଛି କିନ୍ତୁ ବିଫଳ ହେଉଛି, ସଫଳ ହୋଇପାରୁନି, ତେଣୁ ମୋତେ ସାହାଯ୍ୟ କର। ଆଉ ଏ କଥା ମୋତେ ବ୍ରହ୍ମାଜୀ କହିଥିଲେ। ଅଗ୍ନିଦେବ ଅର୍ଜୁନଙ୍କୁ ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ସାମ୍ନାରେ ସବୁ କଥା ଖୋଲିକି କହିଲେ। କହିଲା ପରେ ଅର୍ଜୁନ ସେଠି ଜିଜ୍ଞାସା କଲେ। ଅର୍ଜୁନ କହିଲେ ଠିକ୍ ଅଛି, ଆପଣ କହୁଛନ୍ତି ମୁଁ ସୁରକ୍ଷା ଦେବି, କାରଣ ସମସ୍ତେ ଜାଣନ୍ତି ଅର୍ଜୁନ ଏବଂ ଭଗବାନ ଶ୍ରୀକୃଷ୍ଣ ଜାଣନ୍ତି ଖାଣ୍ଡବ ବନ କେତେବେଳେ ବନ, ଏବଂ ତା ଭିତରେ ସବୁ ଅଲଗା ଜୀବମାନେ ରହିଛନ୍ତି, ଅସୁରମାନେ ରହିଛନ୍ତି, ଦାନମାନେ ରହିଛନ୍ତି, କେତେ ସବୁ ଜୀବ ରହିଛନ୍ତି, ପିଶାଚ ରହିଛନ୍ତି, ଶୁଣିବେ ଏସବୁ ପରବର୍ତ୍ତୀ ସମୟରେ ଶୁଣିବେ। ତ ଏଇ ଯେଉଁ ବନକୁ ଦହନ କଲେ ମୋତେ ତ ଶକ୍ତିର ଆବଶ୍ୟକତା ରହିଛି ନା, ଯଦି ଅର୍ଜୁନ ଶକ୍ତି ସମ୍ପନ୍ନ ଥିଲେ କିନ୍ତୁ କ'ଣ କହିଲେ ଦେଖନ୍ତୁ। ଅର୍ଜୁନ ସେ ସମୟରେ କହିଲେ, ଉତ୍ତମ ଅସ୍ତ୍ରାଣି ମେ ସନ୍ତି ଦିବ୍ୟାନି ଚ ବହୁନି ଚ ଜୟରହଂ ସ୍ୱପ୍ନିଆଂ ଯୋଦ୍ଧୁଂ ଅବି ବଜ୍ରଧରାନ୍ ବହୁନ୍। କହିଲେ ମୋ ପାଖରେ ବହୁତ ଉତ୍ତମ ଅସ୍ତ୍ର ଅଛି, ବହୁତ ଉତ୍ତମ ଅସ୍ତ୍ର ରହିଛି ଯାହାଫଳରେ ମୁଁ ଯୁଦ୍ଧ କରିପାରିବି, କିନ୍ତୁ କ'ଣ କହୁଛନ୍ତି, ଜୟର ଅହଂ ସ୍ୱପ୍ନିଆଂ ଯୋଦ୍ଧୁମ ବି ବଜ୍ରଧରାନ୍ ବହୁନ୍। ବହୁତ ବଜ୍ରଧର, ବଜ୍ରଧର କିଏ? ଇନ୍ଦ୍ରଜୀ। ଏମିତିକି ବହୁତ ଇନ୍ଦ୍ର ଆସିଲେ ମଧ୍ୟ ମୁଁ ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସକ୍ଷମ, ମୋ ପାଖରେ ଏତେ ଅସ୍ତ୍ରଶସ୍ତ୍ର ରହିଛି, ଅର୍ଜୁନ କହିଲେ। କିନ୍ତୁ ଧନୁର୍ମେ ନାସ୍ତି ଭଗବାନ ବାହୁ ବିଜ୍ଞାନ ସମ୍ମିତ କୁର୍ବତ ସମରେ ଯତ୍ନ ବେଗଂ ଚ ବିଷହେତ୍ମ। କହିଲେ ମୋ ପାଖରେ ବହୁତ ଅସ୍ତ୍ରଶସ୍ତ୍ର ରହିଛି କିନ୍ତୁ ମୋ ପାଖରେ ଗୋଟେ ଉପଯୁକ୍ତ ଧନୁ ନାହିଁ। ଅର୍ଜୁନ ସେଠି କହିଲେ, ଧନୁର୍ମେ ନାସ୍ତି ଭଗବାନ ବାହୁ ବିଜ୍ଞାନ ସମ୍ମିତ, ଅର୍ଥାତ୍ ମୋ ବାହୁବଳ ଅନୁରୂପ ଗୋଟେ ଉପଯୁକ୍ତ ଧନୁ ମୋ ପାଖରେ ନାହିଁ। ଅସ୍ତ୍ରଶସ୍ତ୍ର ବହୁତ ରହିଛି କିନ୍ତୁ ମୋ ବାହୁବଳକୁ ସକ୍ଷମ କ'ଣ ସହ୍ୟ କରିବା ପାଇଁ ବା ସେ ଅନୁରୂପ ଗୋଟେ ଧନୁ ମୋର ଆବଶ୍ୟକତା, ମୋର ସେ ଧନୁ ନାହିଁ। କୁର୍ବତ ସମରେ ଯତ୍ନ ବେଗଂ ଚ ବିଷୟ ମମ, ଅର୍ଥାତ୍ ଯୁଦ୍ଧରେ ମୁଁ ଯେଉଁ ପ୍ରୟାସ କରିବି, ଯୁଦ୍ଧ କରିବି, ସେ ସମୟରେ ମୋ ବେଗକୁ ସହିପାରିବ ସେ ଧନୁ। ତାମାନେ ଆପଣ ବିଚାର କରନ୍ତୁ ଅର୍ଜୁନଙ୍କର ବେଗ କିଭଳି ଥିଲା। ଅର୍ଜୁନ ସାଧାରଣ ଧନୁ ଯଦି ଧରିବେ ତାହେଲେ ସେ ଭାଙ୍ଗିଯିବ, ନିଜ ମୁଖରେ ତ କହୁଛନ୍ତି ନା। କହିଲେ ମୋ ବେଗକୁ ସହ୍ୟ କରିବା ପାଇଁ ସେଭଳି ଧନୁ ନାହିଁ, ତେଣୁ ମୋତେ ଗୋଟେ ଧନୁ ସେମିତି ଦିଅନ୍ତୁ, ତାହେଲେ ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏବଂ ଆଉ କ'ଣ କହୁଛନ୍ତି, ଅଶାଂସ ଦିବ୍ୟାଂଶୟଂ ପାଣ୍ଡୁରାନ୍ ବା ତରଙ୍ଘସ ରଥଂ ଚ ମେଘ ନିର୍ଘୋଷଂ ସୂର୍ଯ୍ୟ ପ୍ରତିମ ତେଜସଂ। ଏଇସବୁ ଜିନିଷ ମିଳିଛି ନା, ଅଶ୍ୱ ରଥ ଏସବୁ ମିଳିଛି ନା ତାଙ୍କୁ, ଅଗ୍ନିଦେବ ଦେଇନାହାନ୍ତି, ସେ ମାଗିଲେ, କହିଲେ ମୋତେ ଦିଅନ୍ତୁ, ଏସବୁ ବସ୍ତୁ ମାଗିଥିଲେ। କହିଲେ ଅଶ୍ୱାନ୍ ଦିବ୍ୟାଂଶୟଂ, ଦିବ୍ୟ ଅସ୍ତ୍ର ଦିଅନ୍ତୁ, ଅଶ୍ୱ ଦିବ୍ୟ ଅଶ୍ୱ ମୋତେ ଦିଅନ୍ତୁ। ସେ ଅଶ୍ୱ କିଭଳି ନା ପାଣ୍ଡୁରାନ୍, ଶ୍ୱେତବର୍ଣ୍ଣର, ଅର୍ଜୁନଙ୍କର ଅଶ୍ୱ ହେଉଛି ଶ୍ୱେତବର୍ଣ୍ଣ। ଏବଂ ସେମାନେ କିଭଳି ବା ତରଙ୍ଘସ, ଅର୍ଜୁନଙ୍କର ଅଶ୍ୱ ମାନେ ବା ତରଙ୍ଘସ ମାନେ ପବନ ବେଗରେ ଗଲା ଭଳି ଅଶ୍ୱ ସେ ମାଗିଥିଲେ। କହିଲେ ମୋତେ ସେଭଳି ଅଶ୍ୱ ଦିଅ। ଏବଂ ରଥଂଚ ମେଘ ନିର୍ଘୋଷ, ମୋତେ ଗୋଟେ ରଥ ଦିଅ, ସେ ରଥ ବି ସେଭଳି ହେବା ଦରକାର, ମେଘ ନିର୍ଘୋଷ, ମେଘ ଗର୍ଜନ, ଅର୍ଜୁନଙ୍କ ରଥ ତଳେ ଯାଏ ପୁରା ମେଘ ଗର୍ଜନ ସ୍ୱରରେ ଗର୍ଜନ କରେ। ଏବଂ ସୂର୍ଯ୍ୟ ପ୍ରତିମ ତେଜସମ, ଅର୍ଜୁନଙ୍କ ରଥ ହେଉଛି ଏଭଳି ସୂର୍ଯ୍ୟ ପ୍ରତିମ ତେଜସମ, ଅର୍ଜୁନଙ୍କ ରଥରୁ ପୁରା ତେଜ ବାହାରୁଥିଲା, ହରିବ ଅର୍ଜୁନଙ୍କ ରଥରୁ ତେଜ ବାହାରୁଥିଲା, ସୂର୍ଯ୍ୟ ଭଳି ତେଜ ବାହାରୁଥିଲା। ତ ଏସବୁ ମାଗିଥିଲେ ସିଏ, କହିଲେ ମୋତେ ଆପଣ ଗୋଟେ ଧନୁ ଦିଅନ୍ତୁ ଯିଏ ମୋ ବେଗକୁ ସହ୍ୟ କରିପାରିବ, ଗୋଟେ ରଥ ଦିଅନ୍ତୁ ସେ ଅତି କ୍ଷିପ୍ର ବେଗରେ ଯାଇପାରିବ, ସେଭଳି ଘୋଡ଼ା ଦିଅନ୍ତୁ ଏବଂ ତେଜିଆନ ରଥ ଦିଅନ୍ତୁ, ଧନୁ ଦିଅନ୍ତୁ, ଅତୁଣୀର ଦିଅନ୍ତୁ, ଏସବୁ ମାଗିଥିଲେ।
ତାପରେ ଅଗ୍ନିଦେବ ଚିନ୍ତା କଲେ ଆରେ ଏ ତ ମୋତେ ମାଗିଲେ ସେ ସବୁ ଦେଲେ କିନ୍ତୁ ଦେବା ପୂର୍ବରୁ ଚିନ୍ତା କଲେ କାରଣ ଏ ଯେଉଁ ଗାନ୍ଧୀବ ତାଙ୍କ ପାଖରେ ନଥିଲା ଧନୁଟା ଏଇଠି କହିଲେ ନା ଐଶ୍ୱର୍ୟ ଶ୍ଳୋକ ରହିଛି ନା ହେ ରାଜା ଅଗ୍ନିଦେବ ପ୍ରସନ୍ନ ହୋଇ ଅର୍ଜୁନଙ୍କୁ ଏକ ଧନୁ ସହିତ ଏକ ଯୋଡ଼ା ଶ୍ୱେତ ଅଶ୍ୱ ଗୋଟିଏ ରଥ ଦୁଇଟି ତୁଣୀର ଏବଂ କବଚ ଦେଲେ ଯାହା ମଧ୍ୟକୁ କୌଣସି ଯୋଦ୍ଧାର ଅସ୍ତ୍ରଟିଏ ମଧ୍ୟ ଭେଦ କରିପାରିବ ନାହିଁ କିନ୍ତୁ ଗାଣ୍ଡିବ ଧନୁ ଯେଉଁ ଦେଲେ ଅଗ୍ନିଦେବ ଦେଇଛନ୍ତି ବୋଲି କୁହାଯାଏ କିନ୍ତୁ ଅଗ୍ନିଦେବଙ୍କ ପାଖରେ ସେ ସମୟରେ ଗାଣ୍ଡିବ ଧନୁ ନଥିଲା ସେ ଗାଣ୍ଡିବ ଧନୁ ଥିଲା କାହା ପାଖରେ ବରୁଣଦେବଙ୍କ ପାଖରେ ଅଗ୍ନିଦେବ ପୁଣି ବରୁଣଦେବଙ୍କ ପାଖରୁ ସେ ଗାଣ୍ଡିବ ଧନୁକୁ ଆଣିଲେ କେମିତି ଆଣିଲେ ଅଗ୍ନିଦେବ ସେ ସମୟରେ ଚିନ୍ତନ କଲେ ବରୁଣଦେବଙ୍କୁ ଆମେ ଯେମିତି ମୋବାଇଲ ମୋବାଇଲ ଦ୍ୱାରା ଆମେ କଲ୍ କରୁଛେ ଆଉ ସେମାନଙ୍କ ପାଖରେ ତ ସେଭଳି ଶକ୍ତି ଅଛି ନା ତେଣୁ ସେମାନେ ଚିନ୍ତନ କଲେ ସରି ଅଗ୍ନିଦେବ ଚିନ୍ତନ କଲେ ଅଗ୍ନିଦେବ ଯେତେବେଳେ ଚିନ୍ତନ କରିଛନ୍ତି ବରୁଣଦେବଙ୍କୁ ବରୁଣଦେବ ଆସି ହଠାତ୍ ପାଖରେ ପହଞ୍ଚିଗଲେ ପହଞ୍ଚିଲା ପରେ କହିଲେ ମୋତେ ଆପଣଙ୍କର ସେ ଯେଉଁ ଅଛି ଧନୁଟା ଗାଣ୍ଡିବ ଧନୁଟା ଦିଅନ୍ତୁ ସେ ଧନୁକୁ ମୁଁ ବର୍ତ୍ତମାନ ଦେବା ପାଇଁ ଚାହୁଁଛି ଅର୍ଜୁନକୁ ଗାଣ୍ଡିବ ଅର୍ଜୁନଙ୍କ ଧନୁର ନାମ କ'ଣ ଗାଣ୍ଡିବ ଧନୁ ଗାଣ୍ଡିବ ଶବ୍ଦର ଅର୍ଥ କ'ଣ ସନାତନ ଗୋସ୍ୱାମୀ ତାର ଅର୍ଥ କରିଛନ୍ତି ସନାତନ ଗୋସ୍ୱାମୀ କହୁଛନ୍ତି ଗାଣ୍ଡିବ ଶବ୍ଦର ଅର୍ଥ କ'ଣ ଗାଁ ଗାଁ ଅର୍ଥ ପୃଥିବୀ ଗାଁ ଦିବୟତି ନାଦୟତି ଶବ୍ଦୟତି ଇତି ଗାଣ୍ଡିବ ପୃଥିବୀକୁ ଯିଏ ନାଦର କ'ଣ ପୁରା କ'ଣ କରିବା କ'ଣ କ'ଣ ଶବ୍ଦ ହେବ ନାଦୟତି ମାନେ ପୃଥିବୀକୁ ଯିଏ କମ୍ପଉଥିଲା ଗାଣ୍ଡିବର ଟଙ୍କାରରେ ପୁରା ପୃଥିବୀ କମ୍ପୁଥିଲା ସେଦିନ ତା ନାଁ ହେଉଛି ଗାଣ୍ଡିବ ଗାଁ ପୃଥିବୀକୁ କମ୍ପଉଛି ସନାତନ ସେ ଲେଖିଛନ୍ତି ସେଦିନ ତା ନାମ ହେଉଛି ଗାଣ୍ଡିବ ଗାଣ୍ଡିବ ଧନୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ କିଭଳି ସେ ଧନୁର ଇତିହାସ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ ଦଦାନିତ୍ୟବ ବରୁଣ ପାବକଂ ପ୍ରତ୍ୟଭାସତ ତମଦ୍ଭୁତ ମହାବୀର୍ଯ୍ୟଂ ଯଶ କୀର୍ତ୍ତି ବିବର୍ଦ୍ଧନମ୍ ଗାଣ୍ଡିବର ଏଇ ସବୁ ଲକ୍ଷଣ ଦଦାନ୍ ଇତ୍ୟବ ବରୁଣ ପାବକଂ ପ୍ରତ୍ୟଭାସତ ଅଗ୍ନିଦେବ ଏଭଳି କହିଲା ପରେ ବରୁଣଦେବ ଗାଣ୍ଡିବକୁ ଦେଲେ ଗାଣ୍ଡିବ କିଭଳି ଥିଲା ତତ୍ ଅଦ୍ଭୁତମ୍ ଗାଣ୍ଡିବ ଥିଲେ ଅଦ୍ଭୁତ ମହାବୀର୍ଯ୍ୟଂ ମହାଶକ୍ତିଶାଳୀ ଯଶ କୀର୍ତ୍ତି ବିବର୍ଦ୍ଧନମ୍ ଗାଣ୍ଡିବ ଯାହା ପାଖରେ ରହେ ଯଶ କୀର୍ତ୍ତି କ'ଣ ବିବର୍ଦ୍ଧନମ୍ ବର୍ଦ୍ଧନ କରେ ଗାଣ୍ଡିବ ମାନେ ସେଇ ଧନୁର ଏଇଭଳି ମହିମା ମାନେ ଅଲୌକିକ ବା ଯଶ କୀର୍ତ୍ତି ବର୍ଦ୍ଧନ କରେ ଆଉ ଜଗତରେ ବି ସେୟା ଦେଖାଯାଉନି ଯଦି କୌଣସି ଗୋଟେ ଅଲୌକିକ ବସ୍ତୁ କାହା ପାଖରେ ଥାଏ ତା'ର ଯଶ କୀର୍ତ୍ତି ବଢ଼େନି କି ଏମିତି ସାଧାରଣ କଥା ମୁଁ ଉଦାହରଣ ଦେଉଛି ଲୋକ କେତେ କାର୍ ଚଲାଉଛନ୍ତି ଯଦି କାହା ପାଖରେ ଗୋଟେ ଅଡ଼ି କାର୍ ଅଛି ଲୋକ କ'ଣ ହଁ କାର୍ ରଖିଛି କି ମର୍ସିଡ଼ିଜ୍ କିଏ ରଖିଛି ସେ ବସ୍ତୁ ପାଇଁ ତା'ର ମହିମାଟା ବଢ଼ିଯାଉଛି ଇଏ ବସ୍ତୁ ଠିକ୍ ସେଇଭଳି ଗାଣ୍ଡିବ ଆଚ୍ଛା ସେ କିଭଳି ଗାଣ୍ଡିବର ମହିମା କହୁଛନ୍ତି ସର୍ବଶସ୍ତ୍ରୈର ନାଧୃଶ୍ୟଂ ସର୍ବଶସ୍ତ୍ର ପ୍ରମାଥି ଚ ସର୍ବାୟୁଧ ମହାମାତ୍ରଂ ପରସୈନ୍ୟ ପ୍ରଦର୍ଶନମ୍ ଇଏ ହେଉଛି ଗାଣ୍ଡିବର ମହିମା ସର୍ବଶସ୍ତ୍ରୈର ନାଧୃତ୍ୟ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଗାଣ୍ଡିବକୁ ଭାଙ୍ଗି ହେବ ନାହିଁ ଆପଣ ଦେଖିଥିବେ ମହାଭାରତ ଯଦିଓ ଟିଭିରେ କେହି କେହି ଦେଖିଥାଇପାରନ୍ତି ଯୁଦ୍ଧ ସମୟରେ ସର ମାରିକି ବାଣ ମାରିକି କ'ଣ କରନ୍ତି ଧନୁ ବି ଭାଙ୍ଗିଯାଏ ଦେଖିଛନ୍ତି ନା ଅଲଗା ଯୋଦ୍ଧାମାନଙ୍କର ଧନୁ ମଧ୍ୟ ଭାଙ୍ଗିଯାଏ କିନ୍ତୁ ଗାଣ୍ଡିବ ଏଇଭଳି ଧନୁ ତାକୁ କୌଣସି ଅସ୍ତ୍ରଶସ୍ତ୍ର ଦ୍ୱାରା ଭାଙ୍ଗି ହେବନି ଏଇଭଳି ଧନୁ ଆଉ ସର୍ବଶସ୍ତ୍ର ପ୍ରମାଥି ଛ କିନ୍ତୁ ସିଏ ସମସ୍ତ ଅସ୍ତ୍ରଶସ୍ତ୍ରକୁ ନଷ୍ଟ କରିଦେବ ଗାଣ୍ଡିବ ଏବଂ ସର୍ବାୟୁଧ ମହାମାତ୍ରଂ ସର୍ବାୟୁଧ ମହାମାତ୍ରଙ୍କୁ ସମସ୍ତ ଆୟୁଧ ଯେତେ ପ୍ରକାର ଅସ୍ତ୍ର ବା ଯେତେ ପ୍ରକାର ଧନୁ ରହିଛି ଆୟୁଧ ଶବ୍ଦରେ ଏଠି ଧନୁ ହିଁ ବୁଝାଯାଏ ଯେତେ ଧନୁ ରହିଛି ତାଠୁ ହେଉଛି ବଡ଼ ଧନୁ ମହାମାତ୍ର ସବୁଠୁ ବଡ଼ ଧନୁ ଗାଣ୍ଡିବ ପର ସୈନ୍ୟ ପ୍ରଦର୍ଶନମ୍ ଶତ୍ରୁକୁ ବିଦୀର୍ଣ୍ଣ କଲା ଭଳି ଏଇଭଳି ଗାଣ୍ଡିବ ଧନୁ ଏବଂ ପୁଣି ଗୋଟେ ଶ୍ଳୋକରେ କହୁଛନ୍ତି ସେ ଗାଣ୍ଡିବ ଧନୁ କିଭଳି ଅଲଗା ଧନୁ ଏବଂ ଗାଣ୍ଡିବ ଧନୁ ଭିତରେ କ'ଣ ଫରକ ରହିଛି ଏକଂ ଶତସହସ୍ରେଣ ସମ୍ମିତଂ ରାଷ୍ଟ୍ରବର୍ଦ୍ଧନମ୍ ଚିତ୍ରମୁଚ୍ଚା ବଚୈବର୍ଣ୍ଣୈ ଶୋଭିତଂ ସୂକ୍ଷ୍ମ ଭ୍ରମଣମ୍ କହୁଛନ୍ତି ଏକଂ ଶତସହସ୍ରେଣ ସେ ଗାଣ୍ଡିବ ଧନୁ ଗୋଟିଏ ଧନୁ ଶତସହସ୍ର ଧନୁ ସହିତ ସମାନ ଶତସହସ୍ର ମାନେ କେତେ ଏକ ଲକ୍ଷ
ଶତ ସହସ୍ର ସହସ୍ର ଶତ ମାନେ ହଜାର ହେଉଛି ଶହେ ଥର ଏକ ଲକ୍ଷ ତାମାନେ ଗାଣ୍ଡିବ ଧନୁ ଏକ ଲକ୍ଷ ଧନୁ ସହିତ ସମାନ ଯାହାକୁ ଧରିଥିଲେ ଅର୍ଜୁନ ଦେଇଥିଲେ କିଏ ଅଗ୍ନି ସ ଅଗ୍ନିସ୍ତୁଷ୍ଟ ଧନୁ ପଦା ଧନୁ ଦେଇଥିଲେ ଅଗ୍ନିଦେବ ସନ୍ତୁଷ୍ଟ ହେଇକି ଦେଇଥିଲେ ଏକ ଲକ୍ଷ ଧନୁ ସହିତ ସମାନ ସମ୍ମିତଂ ରାଷ୍ଟ୍ରବର୍ଦ୍ଧନମ୍ ଯିଏ ତାକୁ ଧାରଣ କରେ ରାଷ୍ଟ୍ରବର୍ଦ୍ଧନମ୍ ଅର୍ଥାତ୍ ସେ ରାଷ୍ଟ୍ରବର୍ଦ୍ଧନକାରୀ ଅର୍ଥାତ୍ ଗାଣ୍ଡିବ ଧନୁ ଯାହା ପାଖରେ ଅଛି ସେ ଗାଣ୍ଡିବର ସହାୟତାରେ ସେ ତା ରାଷ୍ଟ୍ରକୁ ବର୍ଦ୍ଧନ କରିପାରିବ ଅର୍ଥାତ୍ ରାଜ୍ୟ ବିସ୍ତାର କରିପାରିବ ଏଇଭଳି ଗାଣ୍ଡିବ ଧନୁ ଅଛି ଅର୍ଜୁନଙ୍କ ପାଖରେ କିନ୍ତୁ ଦୁର୍ଯ୍ୟୋଧନ ସ୍ୱପ୍ନ ଦେଖୁଛି ହସ୍ତିନାପୁରକୁ ଭୋଗ କରିବା ପାଇଁ ଦେଖନ୍ତୁ ଭଗବାନଙ୍କ ଇଚ୍ଛାଟା କ'ଣ ଆପଣ କେବଳ ଏଇ ଦୃଷ୍ଟି ବିଚାର କରିବେ ଭଗବାନ ଗାଣ୍ଡିବକୁ କାହିଁକି ଦେବା ପାଇଁ ଚାହିଁଛନ୍ତି ଅର୍ଜୁନଙ୍କୁ ଏଇଥିପାଇଁ ଏବଂ ଚିତ୍ରମୁଚ୍ଛା ବଜୈର୍ବର୍ଣ୍ଣି ଅନେକ ପ୍ରକାର ରଙ୍ଗରେ ଶୋଭିତ ଗାଣ୍ଡିବ ଧନୁ ଦେଖିବା ପାଇଁ ବହୁତ ଆକର୍ଷଣୀୟ ଏବଂ ଶୋଭିତମ୍ ସ୍ନଖମ୍ ଅବ୍ରଣମ୍ ଅତ୍ୟନ୍ତ ଚିକ୍କଣ ଏବଂ ଅବ୍ରଣମ୍ ଛିଦ୍ର ରହିତ ଛିଦ୍ର ନାହିଁ ଅତ୍ୟନ୍ତ ଚିକ୍କଣ ଦେଖିବା ପାଇଁ ବହୁତ ରଙ୍ଗ ବେରଙ୍ଗ କେବଳ ମାନସରେ ହିଁ ଆମେ ଦେଖିପାରିବା ଶାସ୍ତ୍ରରୁ ଦେଖିବା ପାଇଁ ବହୁତ ଆକର୍ଷଣୀୟ ରଙ୍ଗ ବେରଙ୍ଗ ଆଉ ବହୁତ ସୁନ୍ଦର ଆଉ ଲକ୍ଷ୍ୟ ଧନୁ ସହିତ ସମାନ ଏବଂ ସେ ଧନୁକୁ କେଉଁ କେଉଁମାନେ ସମ୍ମାନ ଦେଇଥିଲେ ଦେଖନ୍ତୁ କହୁଛନ୍ତି ଦେବଦାନବ ଗନ୍ଧର୍ବୈ ପୂଜିତଂ ଶାଶ୍ୱତୀ ସମା ପ୍ରଦାଚୈବ ଧନୁରତ୍ନଂ ଅକ୍ଷୈଚ ମହେଶୁଧୀ ସେ ଧନୁକୁ ଗାଣ୍ଡିବ ଧନୁକୁ ଏମାନେ ପୂଜା କରିଥିଲେ କେତେ ବର୍ଷ ଧରି ଶୁଣନ୍ତୁ ଦେବ ଦାନବ ଗନ୍ଧର୍ବୈ ପୂଜିତଂ ଶାଶ୍ୱତୀ ସମା ଦେବତାମାନେ ଦାନବମାନେ ଗନ୍ଧର୍ବମାନେ ସମସ୍ତେ ସେ ଧନୁକୁ ଅନନ୍ତ ବର୍ଷ ଧରି ପୂଜା କରିଥିଲେ ଗାଣ୍ଡିବ ଧନୁ ଯିଏ ପାଇଛନ୍ତି ଯାହାକୁ କିଏ ଅର୍ଜୁନ ତାମାନେ ଅର୍ଜୁନଙ୍କର କେତେ ଶକ୍ତି କିଲୋଗ୍ରାମରୁ ମଶାରୀ ବାନ୍ଧିଦିଅ ତେଣୁ ଶାଶ୍ୱତୀଙ୍କ ସମା ବହୁ ବର୍ଷ ଧରି ଅନନ୍ତ ବର୍ଷ ଧରି ସେ ପୂଜା କରିଥିଲେ ଗାଣ୍ଡିବ ଧନୁକୁ ପ୍ରାଦାଚ୍ୟବ ଧନୁରତ୍ନ ଅକ୍ଷୟଚ ମହେଶୁଧୀ ତେଣୁ ସେ ଧନୁକୁ ପ୍ରାଦାତ୍ ଦେଲେ ଅଗ୍ନିଦେବ ଦେଲେ ଅର୍ଜୁନ ଏଠି କହୁଛନ୍ତି ନା ଅଗ୍ନିସ୍ପୃଷ୍ଟ ଧନୁର ଅଦାତ୍ ଧନୁକୁ ଦେଲେ ଏବଂ ଆଉ କ'ଣ ଦେଲେ ଅକ୍ଷୟଚ ମହେଶ୍ୱଧୀ ବାଣରେ ଧରା ଦୁଇଟି ଅକ୍ଷୟ ତୁଣୀର ତୁଣ ଦୁଇଟି ଅକ୍ଷୟ ତୁଣୀର ଦେଲେ ଅଗ୍ନିଦେବ ସନ୍ତୁଷ୍ଟ ହେଇକି ଦେଇଥିଲେ ଆଚ୍ଛା ଯେଉଁ ପ୍ରଶ୍ନ ଆସିଲା ଏଠି ଗୋଟେ ସୁନ୍ଦର ପ୍ରଶ୍ନ ଆସିପାରେ ଦେବ ଦାନବ ଗନ୍ଧର୍ବ ଏମାନେ ସମସ୍ତେ ପୂଜା କରିଥିଲେ କେମିତି କେଉଁଠି ଥିଲା ସେ ଧନୁ ଏ ତ ବରୁଣ ପାଖରେ ଥିଲା ଆମେ ଶୁଣିଲେ ନା ଗାଣ୍ଡିବ ଧନୁଟା ପ୍ରକୃତରେ କାହାର ଏଇଟା ସମସ୍ତେ ଜାଣିବା ଉଚିତ ଆଚ୍ଛା କେହି ଜାଣିଛନ୍ତି କି ମୁଁ ଜାଣିବା ପାଇଁ ଚାହୁଁଛି କି ଗାଣ୍ଡିବ ଧନୁଟା ପ୍ରକୃତରେ କାହାର ତୁକାରାମରୁ ଆମେ ତ ଶୁଣିଲେ ବରୁଣ ଦେବଙ୍କଠୁ ଆଣିଲେ ଅଗ୍ନିଦେବ ଅଗ୍ନିଦେବ ଆଣିକି ଦେଲେ ଅର୍ଜୁନକୁ ଯେ ପ୍ରକୃତରେ ତାର ସ୍ରୋତଟା କେଉଁଠୁ ମୂଳଟା କେଉଁଠୁ ଗାଣ୍ଡିବ ଧନୁଟା କାହାର ହଁ ପରଶୁରାମଙ୍କର ଆଚ୍ଛା ଆଉ ଗୋଟେ ମତ ଆସିଲା ପରଶୁରାମଙ୍କର ଏଇଟା ବି ଠିକ୍ ପରଶୁରାମଙ୍କ ପାଖରେ ଥିଲା ଗାଣ୍ଡିବ ଧନୁ ଆଚ୍ଛା ଆଉ କିଛି ଗାଣ୍ଡିବ ଧନୁ ପ୍ରକୃତରେ କାହାର ଆଉ କିଛି ହଁ ହଁ ଶିବଜୀଙ୍କର ଶିବଜୀଙ୍କର ନୁହଁ ଶିବଜୀଙ୍କ ଶିବଧନୁ ଶୁଣନ୍ତୁ ସମସ୍ତେ ପୂଜା କରିଥିଲେ କହୁଛନ୍ତି ନା ଶୁଣିଲେ ସମସ୍ତେ ପୂଜା କରିଛନ୍ତି ମହାଭାରତ ବିରାଟ ପର୍ବରେ ଅର୍ଜୁନ ନିଜେ ପ୍ରକାଶ କରିଛନ୍ତି ବିରାଟ ପର୍ବରେ ଅର୍ଜୁନ ନିଜେ ପ୍ରକାଶ କରିଛନ୍ତି ଏ ଧନୁକୁ ଏମାନେ ସମସ୍ତେ ଧାରଣ କରିଥିଲେ କେଉଁମାନେ ବ୍ରହ୍ମା ଇନ୍ଦ୍ର ସୋମ ବରୁଣ ଆଦି ଦେବତାମାନେ ମଧ୍ୟ ଏଟାକୁ ଧାରଣ କରିଛନ୍ତି ତାମାନେ କେତେ ବୁଲି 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 ଗାଣ୍ଡିବ ଆସିଛି ଅର୍ଜୁନଙ୍କ ପାଖକୁ ଇଚ୍ଛାଟା କାହାର ଭଗବାନଙ୍କ ଇଚ୍ଛା ନା ଭଗବାନ ଚାହୁଁଛନ୍ତି ଅର୍ଜୁନଙ୍କୁ ଦେବା ପାଇଁ ଗାଣ୍ଡିବକୁ ଆଚ୍ଛା ବରୁଣଙ୍କ ପାଖକୁ କେମିତି ଆସିଲା ବରୁଣଙ୍କଠୁ ଆଣିକି ଅଗ୍ନିଦେବ ବର୍ତ୍ତମାନ ଦେଲେ ନା ବରୁଣଙ୍କ ନିକଟକୁ କେମିତି ଆସିଲା ଆଉ ଶେଷରେ ବି ଆପଣ ଦେଖିବେ ମହାଭାରତରେ ସେ ବିଷୟ ରହିଛି ମହାପ୍ରସ୍ଥାନିକ ପର୍ବ ଯେଉଁ ରହିଛି ସମସ୍ତେ ତ ମହାପ୍ରସ୍ଥାନ ରାସ୍ତାରେ ତ ଯାଇଛନ୍ତି ସମସ୍ତେ ହିମାଳୟକୁ ଚଢ଼ିକି ଯାଇଛନ୍ତି ଧନୁଟା କୁଆଡ଼େ ଗଲା ଗାଣ୍ଡିବ ଧନୁ ଶେଷରେ କୁଆଡ଼େ ଗଲା ଧନୁ ନେଇକି ଯାଇଥିଲେ କି ମହାପ୍ରସ୍ଥାନରେ ଯାଇନାହାନ୍ତି ତ କୁଆଡ଼େ ଗଲା ଧନୁ ଧନୁକୁ ଅର୍ଜୁନ ପାଣିରେ ଭସେଇ ଦେଇଛନ୍ତି ମହାଭାରତରେ ଏଇଟା ରହିଛି ଅର୍ଥାତ୍ ବରୁଣଦେବକୁ ଦେଇଦେଲେ ତ ବରୁଣଦେବ ପାଖକୁ କେମିତି ଆସିଥିଲା ଶୁଣନ୍ତୁ ଏଇଲା ଯମଦଗ୍ନିଙ୍କର ତେଲଗ୍ରାମ ପ୍ରଭୁ ଯାହା କହୁଥିଲେ ଯମଦଗ୍ନିଙ୍କର ପୁତ୍ର ହେଉଛନ୍ତି କିଏ
परशुराम परशुराम जदि भगवान अवतार किंतु सी दिने विद्या ग्रहण करने जा पहुँचे क्यों शिवजी पाखे क्यों विद्या शस्त्र एवं शास्त्रगत विद्या ये वर्णना अच्छी बहुत पुराणे और विष्णु धर्मतर ग्रंथ रहा वर्णना अच्छी शस्त्र एवं शास्त्रगत विद्या धारण करने आहरण करने से कैलाश को जाते शिवजी पाखु किए जाते परशुराम एम तो आहरण करने जाइंट तो किसी दिन रही है ना तो सही किसी दिन रही परशुराम रही कैलाश में किसी दिन जो कैलाश रही से समय देवराज इंद्र अनुरोध से शिवजी कौन कर परशुराम को पठाई एवं बहुत दानव को विनाश करते सेवा तो जो सेवा दिया सेवा कर तेणु इंद्रदेव पठाई परशुराम को तुम्हें जाओ बहुत दानव को विनाश कर कारण देवराज इंद्र कहीं पठाई कारण दानव मैंने देवता सहित सब युद्ध करती असुर मैंने देवता सहित युद्ध करती तेणु ये जाकि शिवजी पाखे पहुँचला शिवजी पठाई परशुराम तुम्हें जाकि साय कर तो यही बहुत लीला रही पुणी इंद्र प्रार्थन थे जा आत्मगोपन कर दानव मान को पाताल विनाश करते परशुराम तो यही लीला रही है शिवजी आज्ञानुसार परशुराम को सेठी कौन दुईट अक्षय तुणीर भी मिलता बुझा से परशुराम को ये धनुटा मिलता अच्छा ये परशुराम को धन दे किए शिवजी शिवजी परशुराम को धन दे अच्छा ये सब गोटे गोटे रहस्य के उदाहरण शिवजी पाखु कौन आसला पुणी धन परशुराम बर्तमान नाम से कहते ना परशुराम पाखे थी शिवजी बर्तमान परशुराम को दे शिवजी पाखु आसला कौन धनटा परशुराम पचारे शिवजी को कहे प्रभु आपण पाखे धनटा कौन आसला एवं से धनु को जो परशुराम दे शिवजी को कहले तुम्हें ए धनु को रखिबो एवं परवर्ती समय रे धनु एवं तुणीर को महेन्द्राचल तपस्यारत महर्षि अगस्ती को दबो से धनु को पुणी महर्षि अगस्ती प्राप्त होते महर्षि अगस्ती पुणी ताकू देते क्या बुझे रामचंद्र महाप्रभु को रामचंद्र महाप्रभु पाखे धनु भी था गांडीव धनु एवं रामचंद्र महाप्रभु को दर्शन कलापर आउ शस्त्र धारण करें सूचना भी देते कि शिवजी देते परशुराम को जो रामचंद्र प्रभु को तुम दर्शन कर वस्त्र धरवन लीलार भी सेटा आपन जानते से लीला जो शिवधनु भांगला पर आस शिवधनु भांगला पर परशुराम से पहुँचले किए धनु भांगला बोलीपर से अस्त्र धरले तो सीधा भविष्य तो बर्तमान परशुराम पचारे शिवजी को अच्छा आपण धनटा आसला आपण धनटा क्यों पाई से जिज्ञासा कले शिवजी से परशुराम को कही धनटा क्यों आकृत ये हूँ गांडीवधन इतिहास गांडीवधन प्रकृत कहार भगवान भगवान धनु कथ आरंभ आम से शुनते ना भगवान तो दे पार डायरेक्ट कि लीला कर अग्निदेव लीला थे कौन होती शिवजी यहाँ कहते परशुराम को थे वैष्णवी मायार अर्थात भगवान मायार देवता मैंने ऋषि मैंने समस्ते मोहित हो जाते देवता मैंने ऋषि मैंने समस्ते मोहित होती मन में एमती गोटे प्रश्न आश्न हो विष्णु भगवान विष्णु एवं शिवजी भेतर बड़ किए किए कह भगवान विष्णु एवं महादेव भेतर बड़ किए तुकार भगवान विष्णु एवं शिवजी महादेव तक बड़ किए तो यही विचारटा आवता मान ऋषि मान मन में गोटे विचार कहीं आसला भगवान इच्छा भगवान को इच्छा देवी कहले ना वैष्णवी मायार से मोहित हो गले मोहित कि मन एम गोटे प्रश्न आसी विष्णु एवं भगवान भगवान विष्णु एवं शिवजी भितर बड़ किए बिलमंगल प्रभु विष्णु एवं शिवजी भितर बड़ किए तेनाली तो विभिन्न मत आस आम जो मत को कहवा उपस्थापन करने बहुत जुक्ति प्रदर्शन करपर तो जहाँ भी हो तो भितर एमती मत आ
ପ୍ରଶ୍ନ ଆସିଛି ଯେ ପ୍ରକୃତ ବଡ଼ କିଏ, ଉତ୍ତର ପାଇନାହାନ୍ତି, ଉତ୍ତର ଯେତେବେଳେ ପାଇନାହାନ୍ତି ସେମାନେ କ'ଣ କଲେ, ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ପାଖରେ। ସବୁ ସମସ୍ୟା ଆସି ବ୍ରହ୍ମା ପାଖରେ ପହଞ୍ଚେ, ତେଣୁ ବ୍ରହ୍ମା ପାଖରେ ଆସି ଯେତେବେଳେ ପହଞ୍ଚିଲେ ବ୍ରହ୍ମା କହିଲେ, ଗୋଟେ କାମ କର, ତୁମେ ଜାଣିବା ପାଇଁ ଚାହୁଁଛ ତ ସେମାନଙ୍କ ଭିତରେ ବଡ଼ କିଏ, ବିଷ୍ଣୁ ଆଉ ଶିବଜୀଙ୍କ ଭିତରେ ବଡ଼ କିଏ ଜାଣିବା ପାଇଁ ଚାହୁଁଛ, ଗୋଟେ କାମ କର, କୌଣସି ଗୋଟେ ଉପାୟ ଅବଲମ୍ବନ କରି ଦୁହିଁଙ୍କ ଭିତରେ ଗୋଟେ ଫାଟ ସୃଷ୍ଟି କର, ଅର୍ଥାତ୍ କଳହର ସୂତ୍ରପାତ କର। ତ ଏମାନେ କ'ଣ କଲେ, ଦେବତାମାନେ ଋଷିମାନେ ଗୋଟେ କୁଟ ରଚନା କଲେ, କୁଟ ରଚନା କରିକି ଯାଇକି ଫାଟ ସୃଷ୍ଟି କଲେ। କାହା କାହା ଭିତରେ? ଶିବଜୀ ଏବଂ ବିଷ୍ଣୁଙ୍କ ଭିତରେ ଫାଟ ସୃଷ୍ଟି କଲେ। ଏଇଟା ସମ୍ଭବ? ଗୋଟେ ପ୍ରଶ୍ନ ଆସିପାରେ, ଏଇଟା ଶାସ୍ତ୍ର ଲେଖା ହେଇଛି, ଆରେ ଏଇଟା ସମ୍ଭବ କି? ସମ୍ଭବ ନୁହଁ, କିନ୍ତୁ ଦୈବୀ ମାୟା ବା ମାୟାରେ ଏଇଟା ହେଉଛି। କାହିଁକି ମାୟା ସବୁ ପ୍ରକାଶ କରିଛନ୍ତି ଭଗବାନ? କାରଣ ଆପଣ ସବୁ ପଛରେ ଯାଆନ୍ତୁ ଏ ଗୋଟେ ଲୀଳା, କାରଣ ଏଇ ଯେଉଁ ଧର୍ମକୁ ଅର୍ଜୁନଙ୍କୁ ଦେବା ପାଇଁ ଚାହୁଁଛନ୍ତି ନା, ତେଣୁ ମାୟାରେ ଏଭଳି ସବୁ ସେମାନଙ୍କ ମନରେ ଏଭଳି ସନ୍ଦେହ ଆସିଛି ଏବଂ ସେମାନେ ଯାଇ କ'ଣ କରିଛନ୍ତି, ଫାଟ ସୃଷ୍ଟି କରିଦେଇଛନ୍ତି। ଅର୍ଥାତ୍ ବିଷ୍ଣୁ ଏବଂ ଶିବଜୀଙ୍କ ମତରେ ମଧ୍ୟ କ'ଣ କରିଛନ୍ତି, ଗୋଟେ କଳହ ସୂତ୍ରପାତ କରିଦେଇଛନ୍ତି, ସେଇଠି ଉଭୟ କ'ଣ କରିଛନ୍ତି, ଯୁଦ୍ଧ କରିଛନ୍ତି। ବିଷ୍ଣୁ ଏବଂ ଶିବଜୀ ଯୁଦ୍ଧ କରିଛନ୍ତି, କିଏ ଜିତିବ? ବିଷ୍ଣୁ ଏବଂ ଶିବଜୀ ଯଦି ଯୁଦ୍ଧ କରିବେ କିଏ ଜିତିବ? ପରମ ପୁରୁଷ ପ୍ରଭୁ ଭଗବାନ ଗୋଟେ ପଟେ, ଶିବଜୀ ଗୋଟେ ପଟେ ଯୁଦ୍ଧ କରିବେ। ଆଚ୍ଛା, ଏଇଟା ହେଇଛି, ବହୁ ଜାଗାରେ ବି ହେଇଛି, ଶିବଜୀ ତ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ବି ଯୁଦ୍ଧ କରିଛନ୍ତି ବାଣାସୁର ପକ୍ଷରୁ, ଦେଖୁନାହାନ୍ତି ଲୀଳା ରହିଛି, ଏସବୁ ବହୁତ ଇଚ୍ଛାରେ ହେଇଛି। ଯେମିତି ଆପଣ ଦେଖିବେ ଭଗବାନଙ୍କ ବିରୁଦ୍ଧରେ ଅର୍ଜୁନ ବି ଯୁଦ୍ଧ କରିଛନ୍ତି, ଅର୍ଜୁନ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ବିରୁଦ୍ଧରେ ଯୁଦ୍ଧ କରିଛନ୍ତି, ସେମିତି ଲୀଳା ବି ଅଛି, ଏ ଭଗବାନଙ୍କ ଇଚ୍ଛାରେ ସବୁ ହେଇଛି। ତ ଏଇଠି କ'ଣ ହେଇଛନ୍ତି, ଭଗବାନ ବିଷ୍ଣୁ ଏବଂ ଶିବଜୀ ଯୁଦ୍ଧ କରୁଛନ୍ତି, ଏଭଳି ଘମାଘୋଟ ଲଢ଼େଇ ଚାଲିଛି କିନ୍ତୁ କେହି କାହାକୁ ପରାସ୍ତ କରିପାରୁନାହାନ୍ତି। ଆଚ୍ଛା, ଯଦି ଏଇଭଳି ଯଦି ମୁରବୀ ଦୁଇ ଜଣ ଯଦି ଯୁଦ୍ଧ କରିବେ, ଯଦି ମନମାଳିନ୍ୟ ହେବେ ମୁରବୀ ଦୁଇ ଜଣ, ତାହେଲେ କ'ଣ ହେବ ଜଗତର ଅବସ୍ଥା କହିଲେ? କ'ଣ ହେବ? ଭଗବାନଙ୍କ ଇଚ୍ଛାଟା କେମିତି ଦେଖନ୍ତୁ, ମାୟା କେମିତି କାର୍ଯ୍ୟ କରୁଛି ଦେଖନ୍ତୁ। ଯଦି ଘରେ ଘରେ ପିତାମାତା ମୁରବୀ ନା, ଘରେ ପିତାମାତା ଯଦି କଳହ କରିବେ, ସନ୍ତାନମାନେ କେଉଁ କୂଳ ରହିବେ, ତାଙ୍କର ଭବିଷ୍ୟତ କ'ଣ ହେବ, ଅନ୍ଧାର ସତ୍ୟ? ଯଦି ଅନୁଷ୍ଠାନରେ ଯଦି ମୁରବୀମାନେ ଯଦି ପରସ୍ପର ସହିତ ଯଦି ମନମାଳିନ୍ୟ କରିବେ, ତାହେଲେ ଅନୁଗତମାନଙ୍କର ଅବସ୍ଥା କ'ଣ ହେବ, ଅନ୍ଧାର? ଏଇଟା ସତ୍ୟ? ଇଏ ସମସ୍ତଙ୍କ ପାଇଁ ପ୍ରଯୁଜ୍ୟ, ଇସ୍କନ ପାଇଁ ବି ପ୍ରଯୁଜ୍ୟ। ଯଦି ମୁରବୀମାନେ ଯଦି ଠିକ୍ ନ ରହିବେ, ତାହେଲେ କ'ଣ ହେବ, ଅନୁଗତମାନେ କ'ଣ ହେବେ, ପଥଭ୍ରଷ୍ଟ ହେବେ, ସ୍ୱାଭାବିକ। ରାଜାମାନେ ଯଦି ଠିକ୍ ନ ରହିବେ, ପ୍ରଜାମାନେ କ'ଣ ହେବେ, କହୁନାହାନ୍ତି? ସେଇଥିପାଇଁ ପ୍ରଜାମାନେ ଶୃଙ୍ଖଳିତ ହେଇପାରୁନାହାନ୍ତି। ଏ ସବୁ ସୋସାଇଟି ପାଇଁ ପ୍ରଯୁଜ୍ୟ। ଦେଖନ୍ତୁ, ଏ ଲୀଳା ତ ଭଗବାନ ଏଇଟା ଦେଖେଇଛନ୍ତି, ଭଗବାନ ଏବଂ ବିଷ୍ଣୁ ବିଷ୍ଣୁ ଏବଂ ଶିବଜୀଙ୍କ ଭିତରେ ଏଭଳି କଳହର ସୂତ୍ରପାତ ହେଇଛି, କିନ୍ତୁ ଜଗତର ଅବସ୍ଥା କ'ଣ ହେବ ଯଦି ଏ ଦୁଇଜଣ ଏଭଳି କଳହ କରିବି, ଯଦି ମନମାଳିନ ହେବ? ସେଇ ତ ଭଗବାନଙ୍କ ଇଚ୍ଛା ରହିଛି ନା। ପୁଣି ବ୍ରହ୍ମାଜୀ ଏବଂ ଋଷିମାନେ ଆସି ପହଞ୍ଚିଲେ ଦୁଇଜଣ ପାଖରେ, ଯୁଦ୍ଧ ଚାଲିଛି ତାଙ୍କର, ଦୁଇଜଣ ପାଖରେ ଆସି ପହଞ୍ଚିଲେ ଏବଂ ଆସିକି ତାଙ୍କୁ ପ୍ରଣାମ କଲେ, ପ୍ରାର୍ଥନା କଲେ, ନିବେଦନ କଲେ। ସେ ସବୁ ଶ୍ଳୋକ ରହିଛି, ମୁଁ କେବଳ କଥାକାରେ କହୁଛି। ସେ ତ ନିବେଦନ କଲେ, କହିଲେ, ହେ ବିଶ୍ୱଜଗତର ପାଳକ ଏବଂ ସଂହାରର ସ୍ୱାମୀ, ଏ ଶ୍ଳୋକ ରହିଛି, କାରଣ ଜଣେ ହେଉଛନ୍ତି ପାଳନକର୍ତ୍ତା, ଜଣେ ହେଉଛନ୍ତି ସଂହାରକର୍ତ୍ତା। ଆପଣ ଯଦି ଏମିତି ସଂଗ୍ରାମ କରିବେ, ତାହେଲେ ଏଇଟା ହେଉଛି ସର୍ବଥା ଅନୁଚିତ, ଏଇଟା ଉଚିତ ନୁହେଁ, ଆପଣ ଏମିତି ଯୁଦ୍ଧ କରନ୍ତିନି। ତେଣୁ ଅଥରିଟିମାନଙ୍କ ଭିତରେ ଯଦି ମନମାଳିନ ହୁଏ, ତାହେଲେ କ'ଣ ହେବ, ଅନ୍ୟମାନେ କ'ଣ ହେବେ, ସନ୍ତପ୍ତ ଅବସ୍ଥା ରହିବେ ନା। ତେଣୁ ଏମାନେ ଯେତେବେଳେ ଏଭଳି କ'ଣ ଯୁଦ୍ଧ କରୁଛନ୍ତି, ତେଣୁ ଦେବତାମାନେ, ସରି, ବ୍ରହ୍ମାଜୀ ଏବଂ ଋଷିମାନେ ସ୍ୱର ଉତ୍ତୋଳନ କଲେ। ତ ସେମାନେ ଯାଇକି ପହଞ୍ଚିଲେ, ତାଙ୍କୁ ପ୍ରାର୍ଥନା କଲେ, କହିଲେ, ଆପଣ ଏମିତି ଯୁଦ୍ଧ କଲେ ପ୍ରକୃତରେ କେହି କାହାକୁ ପରାସ୍ତ କରିପାରିବେ ନାହିଁ, କେହି କାହାକୁ ପରାସ୍ତ କରିପାରିବେ ନାହିଁ। କିନ୍ତୁ ପ୍ରଶ୍ନ ରହିଛି କ'ଣ, ଦୁଇ ଜଣ ଭିତରେ ଶ୍ରେଷ୍ଠ କିଏ, ଏଇ ପ୍ରଶ୍ନଟା ପାଇଁ ସେମାନଙ୍କ ମନରେ ସନ୍ଦେହ ଆସିଛି। ତ ବ୍ରହ୍ମାଜୀ ଏବଂ ଋଷିମାନେ ତାଙ୍କୁ ଗୋଟେ ସୁନ୍ଦର ସିଦ୍ଧାନ୍ତ ଦେଲେ, ବା ସୁନ୍ଦର ଗୋଟେ କ'ଣ କୁହାଯିବ, ଗୋଟେ ସୂଚନା ଦେଲେ, ଗୋଟେ ପରୀକ୍ଷାରେ ପକାଇଲେ, କହିଲେ, ଶ୍ରେଷ୍ଠ ବୋଲି ଜଣାପଡ଼େ, ଆପଣ ଯୁଦ୍ଧ କରିବା ଦରକାର ନାହିଁ, ଆପଣ ଯୁଦ୍ଧ କରିବା ଦରକାର ନାହିଁ, ଯୁଦ୍ଧରେ ପ୍ରତିମାନ ହେବନି ବା ଫଳ ଜଣାପଡ଼ିବନି ଯେ କିଏ ଶ୍ରେଷ୍ଠ, ଆପଣ ଗୋଟେ କାମ କରନ୍ତୁ, ସେଇଥିରୁ ଜଣାପଡ଼ିବ କିଏ ଶ୍ରେଷ୍ଠ। କ'ଣ କାମ,
ମାନେ ଆପଣ ଉଭୟ ଉଭୟଙ୍କର ଧନୁକୁ ବଦଳେଇକି ତାକୁ ଖାଲି ଗୁଣ ଚଢ଼ାଇବା ପାଇଁ ଚେଷ୍ଟା କରନ୍ତୁ। ଗୁଣ ଚଢ଼ାଇବା ବୁଝିପାରୁଛନ୍ତି ତ? ଧନୁରେ ଯେଉଁ ଗୁଣ ଚଢ଼ାଯାଏ, ଗୁଣ ଖୋଲା ହେଇଥିବ ଗୁଣକୁ ଚଢ଼ାଇବା ପାଇଁ, କହିଲେ ଉଭୟ ଉଭୟଙ୍କର ପରସ୍ପର ଧନୁକୁ ବଦଳି ଦିଅନ୍ତୁ। ବଦଳିକି ଯଦି ଗୁଣକୁ ଚଢ଼ାଇ ପାରିଲେ ତାହେଲେ ଧନୁକୁ ଯିଏ ଗୁଣ ଚଢ଼ାଇ ପାରିଲା ସିଏ ଶ୍ରେଷ୍ଠ। ସେ ସମୟରେ ବର୍ତ୍ତମାନ ଧନୁକୁ ବଦଳା ହେଲା, ଅର୍ଥାତ୍ ଭଗବାନ ବିଷ୍ଣୁ ଯେଉଁ ଧନୁଟା ଧରିଥିଲେ ସେ ଧନୁକୁ ଦିଆଗଲା କାହାକୁ? ଶିବଜୀଙ୍କୁ। ଶିବଜୀ ଯେଉଁ ଧନୁ ଧରିଥିଲେ ସେ ଧନୁ ଦିଆଗଲା କାହାକୁ? ବିଷ୍ଣୁକୁ। ତାହେଲେ ଶିବଜୀଙ୍କର ଧନୁକୁ ବିଷ୍ଣୁ ନେଲେ, ବିଷ୍ଣୁ କ'ଣ କଲେ? ଶିବଜୀଙ୍କ ଧନୁ ଉପରେ ଗୁଣ ଚଢ଼େଇଦେଲେ ସହଜରେ। କିନ୍ତୁ ଶିବଜୀ ଯେଉଁ ବିଷ୍ଣୁଙ୍କର ଧନୁଟାକୁ ଆଣିଥିଲେ ତାକୁ ଅଣାୟତ ହେଇକି ଆଉ ଗୁଣ ଚଢ଼େଇ ପାରୁନାହାନ୍ତି, ତାକୁ ଗୁଣ ଚଢ଼େଇ ପାରୁନାହାନ୍ତି। ବହୁତ ପ୍ରୟାସ କରୁଛନ୍ତି, ଯେତେ ଚେଷ୍ଟା କଲେ ମଧ୍ୟ ସେ ଗୁଣ ଚଢ଼େଇ ପାରୁନାହାନ୍ତି। ସେଠି ଏତେ ଥିଲା ନା, ସଂଗ୍ରାମର ସମାଧାନଟା ହେବ ଏଇଠି। ଆପଣ କାହିଁ ଯୁଦ୍ଧ କରୁଛନ୍ତି, ଏତେ ଅସ୍ତ୍ରଶସ୍ତ୍ର କାହିଁ ପ୍ରୟୋଗ କରୁଛନ୍ତି? କେବଳ ପରସ୍ପର ନିଜ ନିଜର ଧନୁକୁ ବଦଳିକି ଖାଲି ଗୁଣ ଚଢ଼ାନ୍ତୁ, ସେଇଟା ଜଣାପଡ଼ିବ କିଏ ଶକ୍ତିଶାଳୀ ବା କିଏ ଶ୍ରେଷ୍ଠ। ତ ଏଇ ସମୟରେ କ'ଣ ହେଇଛି, ଧନୁକୁ ଉଭୟ ପରିବର୍ତ୍ତନ କରିଛନ୍ତି ଏବଂ ଗୁଣ ଚଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି। ଏଭଳି ଗୁଣ ଚଢ଼ାଇବା ପାଇଁ ଯେତେବେଳେ ଚେଷ୍ଟା କରିଛନ୍ତି, ବିଷ୍ଣୁ ସଫଳ ହୋଇଗଲେ ଶିବଜୀଙ୍କ ଧନୁରେ ଗୁଣ ଚଢ଼େଇକି, କିନ୍ତୁ ଶିବଜୀ ବିଷ୍ଣୁଙ୍କ ଧନୁରେ ଗୁଣ ଚଢ଼ାଇବା ପାଇଁ ସକ୍ଷମ ହୋଇପାରିଲେ ନାହିଁ। ସେହି ସମୟରେ ବିଷ୍ଣୁ ନିଜେ ଶିବଜୀଙ୍କୁ କହିଲେ, କହିଲେ ଦେଖ, ଏ ତ ବହୁତ ସୁନ୍ଦର ଶିକ୍ଷା ରହିଛି। ତାପରେ ଶିବଜୀ ବିଷ୍ଣୁଙ୍କୁ ସ୍ତୁତି କଲେ, ସେ ସମୟରେ ସ୍ତୁତି କରିଛନ୍ତି। ସ୍ତୁତିରେ ବିଷ୍ଣୁ ପ୍ରସନ୍ନ ହେଲେ, ପାରିଲେନି ତ ଶିବଜୀ, ପାରିଲେନି ତାଙ୍କୁ ସ୍ତୁତି କଲେ। ସ୍ତୁତି କଲା ପରେ ବିଷ୍ଣୁ ପ୍ରସନ୍ନ ହେଲେ ଏବଂ ପ୍ରସନ୍ନ ହେଇକି ତାଙ୍କୁ କହିଲେ, ଗୋଟେ ସୁନ୍ଦର କଥା କହିଲେ, କହିଲେ ଦେଖ ଶିବଜୀଙ୍କୁ କହୁଛନ୍ତି ଯେ ବସ୍ତୁତଃ ଏସବୁ ଶ୍ଳୋକ ରହିଛି, ବସ୍ତୁତଃ ଆମେ ଆପଣ ଏବଂ ପିତାମହ ବ୍ରହ୍ମା ଭିତରେ କୌଣସି ଭେଦ ନାହିଁ। ପ୍ରକୃତରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଭିତରେ କୌଣସି ଭେଦ ନାହିଁ। କାହିଁକି ଭେଦ ନାହିଁ କିଏ କହିପାରିବ? କାହିଁକି? ହଁ, ଯେହେତୁ ଭଗବାନଙ୍କର ତିନି ଜଣ ହେଲେ କ'ଣ, ଭଗବାନଙ୍କର ଗୁଣ ଅବତାର। ଦେବକୀ ତାଙ୍କ ସ୍ତୁତିରେ କହିଛନ୍ତି ନା, ଦେବକୀ ନା ବସ୍ତୁରେ କହିନାହାନ୍ତି, ସପ୍ତମ ତ୍ରିଲୋକସ୍ଥି ତୟ ସୋମାୟା ବିଭର୍ଷି ଶୁକ୍ଳଂ ଖଳବର୍ଣ୍ଣମାତ୍ମନ ସ୍ୱର୍ଗାୟ ରକ୍ତଂ ରଜସ ପୌପୃହିତଂ କୃଷ୍ଣ କୃଷ୍ଣଂଚ ବର୍ଣ୍ଣଂ ତମସା ଜନାତେ। ହେ ପ୍ରଭୁ, ଆପଣ ହିଁ ନିଜେ ନିଜକୁ ଏଭଳି ତିନି ଗୁଣରେ ପ୍ରକାଶିତ କରିଥାନ୍ତି, ତିନି ଗୁଣକୁ ଅଙ୍ଗୀକାର କରି ନିଜକୁ ତିନି ରୂପରେ ପ୍ରକାଶ କରିଥାନ୍ତି। କାରାଗୃହ ଭିତରେ, କଂସର କାରାଗୃହ ଭିତରେ ଇଏ ହେଉଛି ସ୍ତୁତି। ଦେବକୀଙ୍କର ନା ବସୁଦେବ, କାହାର ମୋର ଏକ୍ଜାକ୍ଟ ମନେ ପଡ଼ୁନି। ସତ୍ୱ ତ୍ରିଲୋକସ୍ଥି ତୟ ସ୍ୱମାୟା ଦେଖିନେବେ ତା। ତ ଭଗବାନ ହିଁ ନିଜେ ଗୁଣଙ୍କୁ ଅଙ୍ଗୀକାର କରି ଏଭଳି ତିନି ରୂପରେ ପ୍ରକାଶିତ ହୋଇଥାନ୍ତି, ପ୍ରକଟ ହୋଇଥାନ୍ତି। ଏଇଠି ବ୍ରହ୍ମାଜୀ ସେ କଥା ବିଷ୍ଣୁ କହୁଛନ୍ତି, ଦେଖ ତୁମ ଭିତରେ, ମୋ ଭିତରେ ଏବଂ ବ୍ରହ୍ମାଜୀଙ୍କ ଭିତରେ କୌଣସି ଫରକ ନାହିଁ। ଗୁଣଗତ ବାହାରେ, ଗୁଣଗତ ଏବଂ କ୍ରିୟାଗତ ଭାବେ ଆମର କ'ଣ ଭେଦ ଜଣାପଡ଼ୁଥିଲେ ମଧ୍ୟ ତତ୍ତ୍ୱତଃ ଆମେ ହେଉଛେ ଏକ। ଏଇଟା ବିଷ୍ଣୁ କହିଲେ ଏବଂ କହିଲା ପରେ ସେଇଠି ଶିବଜୀଙ୍କୁ ଗୋଟେ ନିର୍ଦ୍ଦେଶ ଦେଲେ, କହିଲେ ଦେଖ ତୁମେ ଏ ଧନୁକୁ ରଖ ଏବଂ ଏଇ ଧନୁକୁ ତୁମେ କ'ଣ କରିବ, ଭାର୍ଗବ ଯମଦଗ୍ନିଙ୍କୁ ତୁମେ ଏଇ ଧନୁଟାକୁ ଦେବ। କେଉଁ ଧନୁଟାକୁ? ଶିବଜୀଙ୍କୁ ଯେଉଁ ଧନୁଟାକୁ ଦିଆହେଇଥିଲା, ଅର୍ଥାତ୍ ଶିବଜୀ କାହା ଧନୁ ଧରିଥିଲେ? କାହା ଧନୁ ଧରିଥିଲେ? ବିଷ୍ଣୁଙ୍କ ଧନୁ ଧରିଥିଲେ କି ନାହିଁ? ତ ବିଷ୍ଣୁଙ୍କର ଯେଉଁ ଧନୁଟା ଶିବଜୀଙ୍କୁ ଧରିବା ପାଇଁ ପଡ଼ିଥିଲା, ବିଷ୍ଣୁ ସେଠି ଶିବଜୀଙ୍କୁ କହିଲେ ଏଇ ଧନୁଟା ତୁମେ ଭାର୍ଗବ ଯମଦଗ୍ନିଙ୍କୁ ଦେବ ବା ପରଶୁରାମଙ୍କୁ ଦେବ। ସେ ପରଶୁରାମ ସେଠୁ ପାଇଥିଲେ, ଅର୍ଥାତ୍ ଶିବଜୀ ଦେଇଥିଲେ ବର୍ତ୍ତମାନ କାହାକୁ, ପରଶୁରାମଙ୍କୁ ଦେଇଥିଲେ। ଏବଂ ସେଠି କହିଥିଲେ ଏ ଧନୁଟା କେମିତି କେମିତି ଯିବ ଏବଂ ତାଙ୍କଠାରୁ, ସରି, ତାଙ୍କ ପରଶୁରାମଙ୍କୁ ଆଗେ ଭୁଲ କହିଦେଲି, ପରଶୁରାମଙ୍କୁ ଶିବଜୀ ଯଦି ଦେଲେ ପରଶୁରାମଙ୍କ ପୂର୍ବରୁ ଆଗେ ଯମଦଗ୍ନିଙ୍କୁ ଦେଇଥିଲେ, ଯମଦଗ୍ନିଙ୍କ ପାଖରୁ ଆଣିକି ପରଶୁରାମଙ୍କୁ ଦିଆହେଇଥିଲା, କହିଥିଲେ ତୁମେ ତାଙ୍କୁ ଦେବ, ତାଙ୍କଠୁ ତାଙ୍କୁ ଦେବ। ଏବଂ ତାପରେ ପରଶୁରାମ ସେ ଧନୁକୁ ଦେବେ କାହାକୁ, ଅଗସ୍ତିଙ୍କୁ ଦେବେ, ଏବଂ ଅଗସ୍ତି ସେ ଧନୁକୁ ଦେବେ କାହାକୁ, ରାଘବେନ୍ଦ୍ରକୁ ଦେବେ, ଏବଂ ଶେଷରେ ବରୁଣଦେବ ଏଇଟା ପ୍ରାପ୍ତ ହେବେ, ରାଘବେନ୍ଦ୍ରଙ୍କଠୁ ବରୁଣଦେବ ପ୍ରାପ୍ତ ହେବେ। ଏବଂ ଯୁଗାନ୍ତରେ ଏଇଟା କହିଥିଲେ ସେ ସମୟରେ, ଏବଂ ଯୁଗାନ୍ତରେ ଏଇ ଧନୁକୁ
अर्जुन पुणी प्राप्त हेबे केमिति अग्निक माध्यम रे वरुण देवंगठु आणिकी अर्जुन को दिया जीवो तेणु एक कथा कहिथिले विष्णु कौ समर विचार करंदु तेणु विष्णु जेहेतु कहिसंदि एक कथा आ स्वयं भगवान श्रीकृष्ण तो जानिछन्ने सबु तेणु तांको तो दिया जीवो ना ए धनटा केमिति दिया जीवो एथिपाई सो लीला होइछि तो तापर से धनु दिया अच्छा जो शिवजी तो विष्णु को धनटा धरते शिवजी को धनटा गड़ाला शिवजी को धनटा को विष्णु धरते कि नहीं सीटा गड़ाला पिल राम से धनटा गड़ाला से भी कही विष्णु दुईटा धन दे कहे ये धनटा देदेव जमदग्नि को एवं ये धनटा शिवधनटा शिवधनटा क्या दब कही हाँ कहे ये जो शिवधनटा को यू दब अर्थात तुम जो धनटा को यू तुम रख यू दब क्या जनक महाराज को दब तेणु शिवजी ये धन को दे शिवधन को देते जनक महाराज को जनक महाराज पाखे शिवधन थे कि ना जहाँ को राघवेन्द्र गले पुणी कौन शिवधन को भांगी सीतादेव बहुत करते ये हूँ धन इतिहास प्रकृत में ये सब इच्छा कह रच्छा हूँ भगवान कारण भगवान दवाप चाहते एक कथा को आम जो बारंबार शुणु भगवान दवापी चाहते भगवान दवापी चाहते ये प्रकृत भगवान इच्छा सनातन गोस्वामी टीकार कथा लिखिंट प्रकृत में शरणागत जो मैंने भगवान पाखे समर्पित आत्मा भगवान तीन सब व्यवस्था करते केमी व्यवस्था करमी से वस्तु भगवान भक्त को देवे ये सी जानते ताप से कौन कौन लीला करेंगे आम कि आम बुद्धि भितर प्रवेश कर देखुना प्रभुपाद महाराज में भगवान कौन व्यवस्था कर अमेरिका कौटी जी आम प्रचार करने आम कह प्रचार करने जाओ अमेरिका को बर्तमान तो किसी असंभव ना जेहे इस्कन सेन्टर सब रही जाए कि नदी पठाव अमेरिका जाओ प्रचार कर संभव तुगाराम आम पक्षे यहाँ संभव संभव ना प्रभुपाद पक्ष संभव है कमी व्यवस्था कर से जुआड़े जा प्रभुपाद जुआड़े जाइंट देखो साहय करने लोक भगवान व्यवस्था करमी करें कहीपरि केमी कर भगवान जानते केमी करेंगे जो समस्या सम्मुखीन भी हाँपी पड़ी एट प्रभुपाद कौन भगवान परीक्षा भी विचार कर प्रभुपाद भगवान साहय भी कर शुद्ध भक्त को भगवान साहय करते केमी साहय करेंगे से जानते सनातन से लिखुंत से जो पूर्व श्लोक आम शुणुले ना कपिध्वज बानर ध्वज से श्लोक शुणुले से श्लोक में सनातन गोस्वामी सुंदर कथ कहते यु वस्तु भगवान जो भक्त को दिखती कि भाई से श्लोक से तेसु भगवत कृपा महति निरूपिता भगवान कृपा महति भगवत कृपा यहाँ निरूपिता भगवान महत् कृपाटा निरूपण कर भक्त को भगवान यह दिखती गांडीवम अपि अग्नि सकाशात एव प्राप्तम कहना अग्नि स्व अग्निस्तुष्ट धनु अदा गांडीव को अग्नि सकाशात प्राप्तम अग्नि माध्यम अग्नि कारण से पाइले कि गांडीव अग्नि नुह गांडीव हूँ भगवान तो अग्नि सकाशात अग्नि को माध्यम कर भगवान देले ये इच्छा तृण रोच अक्षक सायक तुणी रो जो तृण अक्षय तुणीर ये सब अश्व ये सब अग्निदेव माध्यम दि जाए तेणु प्रकृत में भगवान ही चाहूँ भक्त को देवाप भक्त को जो वस्तु देवे से भक्त कौन कर भक्त प्रकृत में भगवान चाहती कौन कि भगवान चाहती भक्त को सुख देवाप तेणु भगवान चाहती भक्त को सुख देवाई भक्त चाहे कौन भक्त चाहे भगवान को सुख देवाप ये जो सुख देवार जो प्रतिजोगिता उभयों मध्य सब समय चली भगवान चाहते भक्त सुख देवाई से भौतिक सुख देवाई चाहिए देखुना प्रभुपाद के ऐश्वर्य मंडित करदे भगवान प्रभुपाद आप विचार करना जगत में ये गोटे कौन कह अद्वितीय व्यक्ति कहले चलो आई व्यक्ति कहीं नहांती जहाँ को जगत में आज पर्यंत एत सम्मान मिली आलू से स्वर छाड़े बाह्य दृष्टि यदि विचार कर प्रभुपाद बर्तमान स्वर धरिकी अच्छा कि नहांती कि स्वर छाड़ला देखते जिते सम्मान मिलूँ जगतर कौन व्यक्ति को सम्मान मिलनी दौरान किए भगवान दौर पुणी सम्मान दौंस क्यों मैंने प्रभुपाद को सम्मान दौंस कौ मैंने सबुठ श्रेष्ठ व्यक्ति मैंने श्रेष्ठ व्यक्ति कौ मैंने वैष्णव ना जगतर श्रेष्ठ व्यक्ति कौ मैंने वैष्णव मान ना शुद्ध भक्त मान ना शुद्ध भक्त मैंने वैष्णव मैंने जो मैंने चार्टा निम को पालन करती नाम करते जगतर सब श्रेष्ठ ना से
ସେ ଶ୍ଳୋକ ରହିଛି ନା, ଏମାନଙ୍କ ପାଇଁ ଧରଣୀ ନିଜକୁ କୃତାର୍ଥ ମନେ କରେ ବୈଷ୍ଣବମାନଙ୍କ ପାଇଁ, ସେଭଳି ବୈଷ୍ଣବମାନେ ପ୍ରଭୁପାଦଙ୍କୁ ସମ୍ମାନ ଦେଉଛନ୍ତି ପ୍ରତିଦିନ। ବ୍ୟବସ୍ଥା କାହାର? ଭଗବାନଙ୍କର। ତେଣୁ ଭଗବାନ ଚାହାନ୍ତି ଭକ୍ତଙ୍କୁ ସୁଖ ଦେବା ପାଇଁ, ଭକ୍ତ ଚାହାନ୍ତି ଭଗବାନ ସୁଖ ଦେବା ପାଇଁ। ଏଇ ଯେଉଁ ସୁଖ ଦେବାର ପ୍ରତିଯୋଗିତା ସବୁ ସମୟରେ ଚାଲିଛି, ଏହାର ଅନ୍ତ କେବେ ବି ନାହିଁ। ତେଣୁ ଆମେ ଯଦି ଠିକ୍ ଭକ୍ତି କରିବା ତାହେଲେ ଭଗବାନ ଆମକୁ ସୁଖ ଦେବେ, କିନ୍ତୁ ସେ ସୁଖରେ ଆମେ ଭାସିଯିବା ଉଚିତ ନୁହଁ। ଆମେ ବିଚାର କରିବା ଉଚିତ ଆମେ ହେଉଛେ ଭଗବାନଙ୍କର ନିତ୍ୟ ଦାସ, ବିଚାର କରିକି ଭଗବାନଙ୍କ ସେବାରେ ଲାଗିଲେ ହିଁ ପ୍ରକୃତରେ ଭଗବାନଙ୍କର କୃପାରେ ଆମେ ପାତ୍ର ହୋଇପାରିବା। ହରେ କୃଷ୍ଣ। ଜୟ ଗ୍ରନ୍ଥରାଜ ଶ୍ରୀମଦ୍ ଭାଗବତମ୍ କି, ଶ୍ରୀଲ ପ୍ରଭୁପାଦଜୀ ମହାରାଜ କି, ଜୟ ପ୍ରତ୍ୟଭବନ ଶ୍ରୀଲ ଗୁରୁଦେବ କି, ଆନନ୍ଦଗୁଡ଼ି ବୈଷ୍ଣବ କି, ଗାଁ ବହୁତ ଆନନ୍ଦ। ଠିକ୍ ଅଛି, ଅମୃତେଶ୍ୱର କ'ଣ ପ୍ରଶ୍ନ ପଚାରୁଛନ୍ତି? ହଁ, ଅର୍ଜୁନ ମାଗିଥିଲି, ଅର୍ଜୁନଙ୍କ ମନରେ ସେ ଯେଉଁ ମାଗିବା ଭାବନାଟା ଆସିଲା କାହିଁକି, ବିଚାରଟା ଆସିଲା କାହିଁକି, ସେଇଠି ସରସ୍ୱତୀ ତାଙ୍କୁ କଣ୍ଠରେ ବସି ସେଇଟା ମଗେଇଛନ୍ତି। ନଚେତ ଯଦି ସେ ଜିନିଷ ଯଦି ନ ମାଗିବେ ତାହେଲେ ଭଗବାନଙ୍କର ଯେଉଁ ଯୋଜନା ରହିଛି, ଏ ଯେଉଁ ମହାରତ ଯୋଦ୍ଧାରେ ସବୁ କ'ଣ ଗୀତା ଦେଖୁନାହାନ୍ତି, ସେ ଶ୍ଳୋକ ନାହିଁ ନା, ପ୍ରବାସ ନା, ସବୁ ବାଳୁଙ୍ଗାକୁ ଏକାଠି ଆଣିକି ଏକାଥରେ ସଫା କରିବେ, ଏଇଟା ସମ୍ଭବ କେମିତି ହେବ? ଭଗବାନ ତ ଯୋଜନା କରିଛନ୍ତି ନା, ଏଇଟା ସମ୍ଭବ କେମିତି ହେବ? ଯଦି ଅସ୍ତ୍ରଟା ଯଦି ଅର୍ଜୁନକୁ ନ ମିଳିବ ତାହେଲେ ଏଇଟା ସମ୍ଭବ କେମିତି ହେବ? ଯଦି ରଥ ନ ମିଳିବ, ତୁଣୀର ନ ମିଳିବ, ଅଶୁମାନେ ନ ମିଳିବ, ଏଇଟା ସମ୍ଭବ କେମିତି ହେବ? ତେଣୁ ଅର୍ଜୁନ ତ ମାଗିବେନି, ତେଣୁ ସେଇଠି କଣ୍ଠରେ ବସି ଭଗବାନ ମଗେଇଛନ୍ତି। ହରେ କୃଷ୍ଣ। ଜୟ ଶ୍ରୀ।